महापंचायतर स्वतंत्र अध्याय को स्वागत करुच्छ शांति भूषण एवं आम आसी पहुंचु ब्रजराज नगर में ये जो जगह मुझे ठिया हो पचपटे आप देखते ये हूँ ओरिएंट पेपर मिल दिन था ये अंचल चलचंचल सर्वदा रोला यहीपाई जेहेतु ये काम करते पखापाखि 4000 श्रमिक और कर्मचारी एवं कितु 25 वर्ष हे ये पेपर मिल आम करूना श्रमिक मैंने काम हरई कर्मचारी मैंने काम हरई सरकार चाहते या पुनरुद्धार करने कि पारिना मुख्यमंत्री जो अंचल को आसी से कही पुनरुद्धार हे बर्तमान सुधा हलानी गत वर्ष ये कारखाना को केमिकाल कारखाना रूपांतरित करने सरकार घोषणा करते कि बर्तमान सुधा ता कार्यकारी होने आज महापंचायत स्थानीय लोक मैंने ये निशाप करेंगे प्रकृत में सरकार आंतरिकतार अभाव अच्छी कि ये पेपर मिल को पुणी पुनरुद्धार करार कौट कौन बाधा सृष्टि करुच्छी कहीं पुनरुद्धार हो पारे 4000 श्रमिक कर्मचारी पेट पटना कथ ये अंचल निजुक्तिर कथा युवक मैंने काम पाइबार कथा कहीं सरकार यह करना ए विषय ये अंचल लोक मैंने जो मैंने बुद्धिजीवी स्थानीय लोके से आज महापंचायत निशाप करेंगे जो मैंने मो सहित अतीत रही मुझे परिचय कर दूसरी मो बाम पट प्रभात रंजन दास अच्छा बीजेडी नेता सुशील पुरोहित अच्छा युव बीजेपी नेता प्रमोद पंडा अच्छा कांग्रेस नेता और रमेश त्रिपाठी अच्छा सीपीआई विधायक प्रार्थी ये ब्रजराजनगर निर्वाचन हो अंचल आप देखुं सब प्रार्थी मैंने से आसिक कैंपेन करूँ ये गोटे दिन था ये अंचल चलचंचल था यू जो मैंने विधायक लड़ुते से निर्भर करुले जो मैंने श्रमिक जो मैंने कर्मचारी से भोट पर निर्भर करुले एंतु आप देखुं ये पछ मो पछरे सब भूत कोठी कौन सी जंत्रपाति आम करूना अल्प किसी हाथ गणति कर्मचारी अच्छा आम जहाँ खबर नौलु पखापाखि 40 जन कर्मचारी एवं अच्छा 4000 रु 40 जन और किसी सिक्युरीटी कर्मचारी अच्छा मो पचपटे आज देखते किसी सिक्युरीटी कर्मचारी अच्छा आम आरम्भ करा प्रथम आपमें कहतु आपम करते ठीक है आप ठिया ही कहे जे से बड़ कथा एबकार कथा 25 वर्ष तेज़े कौन थिला एबे कौन आप देखते हैं देखो मुझे कंपानी में 1995 मसीह युवक हिसाब से जॉइन करी तार ठीक 4 वर्ष पर यह कंपानीटा लॉकडाउन हो गला आम मैंने चेष्टा कलु अलग अलग कौन सी जगह चाकरी करने तो आमको अमलई बोली गोटे आउ गोटे प्लान अच्छी मध्यप्रदेश से ऑप्शन दि जाइला से बहुत कर्मचारी ट्रांसफर भी है कि ट्रांसफर नाक कुंठाबोध है तो बहुत बड़ा एम्प्लॉय सेठी जाके रिटायर्ड भी होगले वर्तमान अच्छा आ तापर बंद होगा पर जो मैंने स्किल लेबर थे से माने कोनसी ना कोनसी कंपनी रे चाकरी पाइगले किंतु जो मैंने अनस्किल लेबर थे तांकर अवस्था बहुत खराब है केते अनस्किल लेबर जो मैंने काम हरैले आ काम पाइले अनस्किल लेबर तो 500 ऊपर थे जो मानकर स्थिति बहुत खराब थी मैंने खराब हो गला कंपनी बंद होगा कि जो मैंने स्किल लेबर थे अनेक गुट झारसुगुड़ा कल कारखाना है छत्तीसगढ़ कल कारखाना से रोजगार पाइले अच्छा एवं निर्वाचन अच्छी ये एक प्रसंग हूँ निर्वाचन प्रसंग प्रसंग होगा कथा हाँ विगत 5-7 वर्ष भितर 10 वर्ष भितर अनेक प्रयास आपको रिभाइव करने कि फैक्ट्रीटा रिभाइव होवार अवस्था ना ये किसी गोटे नुआ प्रकल्प ही आरंभ हो पार से राज्य सरकार जदि बिर्ला कंपनी को ऑप्शन देवे जे आइदर तुम्हें आरंभ करो किसी गोटे नुआ प्रकल्प किंबा ये जगह को तुम्हें गवर्नमेंट को हैंडओवर कर दियो रिभाइव होले स्थानीय लोक माने काम पाते बहुत पाइबे बहुत बेकार युवक अच्छे ब्रांड में डायरेक्टली चाकरी पाइबे और किसी इनडायरेक्ट जॉब भी बहुत क्रिएट हे तो डायरेक्ट इनडायरेक्ट पाखापाखि 1000 रु 1500 जॉब इमीडिएट क्रिएट हो पार जिते मॉडर्न प्लांट हेले इवन जो केमिकल प्लांट पाइबे माने प्रस्ताव देले से पाखापाखि 400 एम्प्लॉय रो प्रोविजन थिला तो 400 डायरेक्ट करिवे किंतु पाखापाखि 1000 लोक इनडायरेक्ट भी रोजगार पाइबे तो से हिसाब रे ये जगह आम सहर पुणी चलचंचल होवार संभावना अच्छे ठीक अच्छे प्रमोद बाबू कहीं बंद होगा आप कहतु ये जो पेपर मिल था ये कहीं बंद है कंट्राक्ट लेबर जो खुले कंट्राक्ट लेबर खोल से मैनेजमेंट बेची उत्पादन करवा चक्कर कंट्राक्टर लेबर मान से बहुत रखी पड़ेगा आ से कंट्राक्टर लेबर मान द्वारा बहुत प्रफिट भी है से रेगुलाइज करे पाई गोटे पॉइंट होगा ये तुमको आमको रेगुलाइज कर बोले गोटे पॉइंट होगा आ गए यूनियन एग्रीमेंट किसी मनुष्य नहीं प्राय हुए से किसी फेलियर होगा से बंद हो कंचा माल किसी अभाव रही है कि ना किसी कंचा माल अभाव नहीं किसी नाला एरिया कंचा माल भरपूर अच्छी ओरिएंटेबल में चलने को यहाँ चलूला किसी असुविधा ना अस्थायी कर्मचारी को स्थायी करार असुविधा कौन रहा कम पैसा बेसी उत्पादन से पाला बेसी प्रॉफिट पाला अस्थायी रखी थी परमानेंट है बोनस दब ये दब
स्थानीय लोक मैंने चाहते ना नहीं जो कार्यक्रम हुए आम ब्रजराज नगर रु लोक चिन्ह ना पेपर मिल बोले ब्रजराज नगर लोक जानते ब्रजराज नगर मिल बंद हवा द्वारा स्त्री ही नहीं गला स्त्री ही नहीं गला मोर अनुरोध क्या आक्षेप करार नहीं क्या दोष देवार नहीं मोर अनुरोध कौन सी मौके ओरिएंट पेपर मिल अन्य कंपनी ये खोलू जो स्थानीय पिला निजुक्ति पाए आराम से चली पारे जो आप जो अंधार नगरी सुनसान नगरी ब्रजान को पशुची गोटे ये लगू एम सी आर अच्छी टी आर एल अच्छी तथा ओरिएंट पेपर कल्चर गोटे अलग कल्चर थी ना कर पेपर मिल रहा ब्रजान को जानते ब्रजान ना पेपर मिल के जानु पेपर टिकेट काटि जाऊला लोक ब्रजान कह नी पेपर मिल गोटे टिकट दि एत नाम आज्ञा बर्तमान श्री ही नहींगला ठीक अच्छे रमेश बाबू श्रीहीन होगा केमती पुणी श्री फेर कौन कले फेर देखु आज्ञा ओरिएंट पेपर मिल आउ इंडस्ट्रीज रो मालिक होचंती चंद्रकांत बिल्ला ए जो आपण ओरिएंट पेपर मिल देखुचंती यार मध्य मालिक होचंती चंद्रकांत बिल्ला आपण जदि देखिबे 2020 मार्च पूर्वरु ओरिएंट पेपर मिल एंड इंडस्ट्री तांकर जो शेयर होल्डर मानंकु सारा भारत बर्षरे तांकर जो इंडस्ट्री अछि 20% डिविडेंड डिविडेंड बोले आपण माने जानि रखिबा दरकार प्रॉफिट कले तांकर शेयर होल्डर को प्रॉफिट दिया जाए तो 20% 2020 मार्च पूर्व ओरिएंट पेपर मिल ग्रुप ऑफ इंडस्ट्री डिविडेंड 2019 मार्च पूर्व ओरिएंट पेपर मिल एंड ग्रुप ऑफ इंडस्ट्री सारा भारत बर्षरे सबसेंशियल माने मार्जिनल ग्रोथ करुछि एटा तांकर डाटा कहुछि तृतीय जिनस हैला आपणकर जदि गत वर्ष 2021 रो भी देखा जिवो ताहेले 164 करोड़ ओरिएंट पेपर ग्रुप इंडस्ट्री बिजनेस करिछि 164 कोटी टंका जोटी ओरिएंट पेपर ग्रुप ऑफ इंडस्ट्री बिजनेस करिछि सेथिरे 83% बिजनेस केवल पेपर बिजनेस रु करिछि ता माने जो लॉस कथा कहले लॉस हेने ना आपणकर ना ता जानि हुनी बंद कर देले एटा जाणीशुणी बंद कराई कौन पाई कथा हूँ आज्ञा जे 40 वर्ष बनाम 25 वर्ष ये ओरिएंट पेपर मिल रो श्रीहीन हबार मुख्य कारण हूँ लोक माने कौन है ये अंचल जो नेता थिले प्रसन्न पंडा से 40 वर्ष ये अंचल को नेतृत्व नहीं थिले एवं तांकर जो देहांत है 97 मसीह ता पूर्वरु प्रसन्न बाबू को ये जो आजीवन से यूनियन प्रेसिडेंट थे से जो दिन ठू यूनियन रु बाहर एवं तापर जो यूनियन आरंभ है एवं तापर 97 डिसेम्बर मरले मलापर 25 वर्ष वर्तमान ब्रजराज नगर मटी कांग्रेस बीजेपी बीजेडी ये तीन दल जो आसिले ये मानकर जो आसिले कहार आंतरिकता नहीं ओरिएंट पेपर मिल को चलेबापी एवं सबुथ बड़ कथा हूँ नवीन बाबूंकर नवीन बाबू एवं ओडिशा सरकार कर ब्रजराज नगर आ ब्रजराज नगर ओरिएंट पेपर मिल तांकर प्रायोरिटी लिस्ट ना कहीं मो कथा कहूँ तार मध्य कारण अच्छे कथा हूँ नवीन बाबू होंगे डून डून स्कूल छात्र बंधु हूँ चंद्रकांत बिर्ला एवं मो पाखे जहाँ तथ्य अच्छी जहाँ खबर अच्छी चंद्रकांत बिर्ला नवीन बाबू को ये 22 वर्ष भितर 10 थर ऊर्ध समय आसी भेटा कर येस बिकज दिस इंडस्ट्री इज प्रॉफिट इंडस्ट्री एवं वर्तमान पर्यंत ओरिएंट पेपर मिल लॉस करनी बंद कहीं प्रसन्न बाबू यूनियन रु नेतृत्व गलापर जो माने एठी नेतृत्व नेले सेतेबेले कौन है सर श्रमिक मानक मिसगाइड कराला एवं श्रमिक मानक मिसगाइड कराकर जो मैंने तथाकथित सेतेबेले नेता थिले से माने कौन कले फिनिशर जो माने थिले गोटे फिनिशर सर थिले आपणकर एम्प्लॉई पेपर इंडस्ट्री रो प्रॉफिट आउ प्रोडक्शन सबू किसी डिपेंड करे फिनिशर उपरे ए माने फिनिशर जो कैटेगरी रो वर्कर जो असंती से मानको जानी सुड़ी ए मानको कहि कि स्ट्राइक करा हला एवं फिनिशर माने जो स्ट्राइक कले स्ट्राइक करला परे तांकर जो अवस्था खराब हला ओरिएंट पेपर मिल आपणकर सेतेबेले मैनेजमेंट एवं सीए से माने बहुत लेवल रे कथाबार्ता हिची बहुत लेवल रे निगोशिएशन हिची बहुत लेवल रे चाहू जंदी किंतु जाने सुनी आज मध्य
ଆପଣ ଯଦି ଦେଖିବେ 2017 ଟେଲିଗ୍ରାଫରେ ଆର୍ଟିକଲ ଆସିଥିଲା 26 ଏପ୍ରିଲରେ ଓଡ଼ିଶା ସରକାର ପ୍ରସ୍ତାବ ଦେଇଥିଲେ ଟିମ୍ ବନେଇଥିଲେ ଲୋକ ପଠେଇଥିଲେ ଯେ ଓରିଏଣ୍ଟ ପେପରଗୁଡ଼ିକୁ ଚାଲୁ କରିବା ପାଇଁ ଏବଂ ସେ ଅଫର୍ ମଧ୍ୟ କରିଥିଲେ ଯେ 10 ବର୍ଷ ଯଦି ଚାଲୁ କରିବେ 10 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସମସ୍ତ ପ୍ରକାର ମାଗଣା ଦିଆଯିବ ରିହାତି ଟ୍ୟାକ୍ସ ଏକ୍ସେଟ୍ରା ଯେମିତି ଗୋଟେ ଜାଗାରେ ହେବ ଆଜି କଥା ହେଉଛି ଆଜ୍ଞା ଯଦି ଓଡ଼ିଶା ସରକାର ଏବଂ ନବୀନ ବାବୁ ଇଣ୍ଟରେଷ୍ଟେଡ୍ ଟୁ ରନ୍ ଦିସ୍ ଇଣ୍ଡଷ୍ଟ୍ରି ଏବଂ ତାଙ୍କର ପ୍ରାୟୋରିଟି ଲିଷ୍ଟରେ ଯଦି ଓଡ଼ିଶା ବ୍ରଜରାଜ ନଗର ଅଛି ତାଙ୍କର ପ୍ରାୟୋରିଟି ଲିଷ୍ଟରେ ଯଦି ଓରିଏଣ୍ଟ ପେପର୍ ମିଲ୍ ଅଛି ଆପଣ ଯଦି ଦେଖିବେ ଜେକେ ପେପର୍ ଆସିବେ ଆପଣଙ୍କ ଆଉଥରେ ଆସିବେ ଏଠି ଆପଣ ଟିକେ କୁହନ୍ତୁ ଯେଉଁ କାରଣ ଗୁଡ଼ିକ କୁହାଯାଉଛି ଯେ କାହିଁକି ବନ୍ଦ ହୋଇଗଲା ଆପଣ କ'ଣ ଲାଗୁଛି କାହିଁକି ବନ୍ଦ ହେଲା ଏ ଶ୍ରମିକମାନଙ୍କ ଅଶାନ୍ତ ଯୋଗୁଁ ମାନେ ଶ୍ରମିକମାନେ ଦାବି କଲେ ସ୍ଥାୟୀରୁ ଅସ୍ଥାୟୀ ହେବା ପାଇଁ ଅସ୍ଥାୟୀରୁ ସ୍ଥାୟୀ ହେବା ପାଇଁ ସେଇଥିପାଇଁ କି ହେଲା ଗଣ୍ଡଗୋଳ ହେଲା ନା କ'ଣ କାରଣ ବନ୍ଦ ହେବାର କାରଣ ଆଜ୍ଞା ଦେଖନ୍ତୁ ବନ୍ଦ କେନ୍ସି ବି ପ୍ଲାଣ୍ଟ ଷ୍ଟାର୍ଟ ହେଉଛେ ସେଟା ବନ୍ଦ ଦିନେ ନା ଦିନେ ହେବ ଗୋଟେ କାରଖାନା 60 ବର୍ଷ ଚଲିଗଲା ଗୋଟେ ମଣିଷ ବି ଆଜିକାଲି 60 ବର୍ଷ ଜିମାଟା ମୁସ୍କିଲ ଆଜ୍ଞା 60 ବର୍ଷ ଯେତେବେଳେ ଚଲିଗଲା ତାର ବନ୍ଦ ହେବାଟା ବି ତାର ଟେକ୍ନିକାଲ ପ୍ରୋବ୍ଲେମ୍ ତାର କ୍ୱାଲିଟି ପ୍ରୋବ୍ଲେମ୍ ସେଗୁଡ଼ାକୁ ଆସିଲା ଆଉ ରହିଲା ଓଡ଼ିଶା ସରକାର ଯେଉଁ ମେସିନ୍ ଆସିଥିଲା ସେ ସେକେଣ୍ଡ ହ୍ୟାଣ୍ଡ ଜର୍ମାନରୁ ଆସିଥିଲା ଜର୍ମାନରୁ ଆସିଥିଲା ସେଥିପାଇଁ ରହିଲାନି ଆଉ ମେଣ୍ଟେନାନ୍ସ ଠିକ୍ ଟାଇମ୍ରେ ହେଇପାରିଲାନି ଯେମିତି ଅମ୍ଲେ ପ୍ଲାଣ୍ଟ ହେଇପାରିଲା ସେଇ ହିସାବରେ ଏଇଟା ହେଇପାରିଲାନି ଆଉ ରହିଲା ସରକାରର ପୁନରୁଦ୍ଧାର କଥା ଏଠି ସରକାର ଯଦି ଇଣ୍ଡଷ୍ଟ୍ରିକୁ ବିରୋଧ କରିଥାନ୍ତେ ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ ଏତେ ଇଣ୍ଡଷ୍ଟ୍ରି ପ୍ରଥମ ହେଇନଥାନ୍ତା କାରଣ ଇଣ୍ଡଷ୍ଟ୍ରିର ଫରେ ଅଛନ୍ତି ସରକାର ଆଉ ନିର୍ଦ୍ଦିଷ୍ଟ ଭାବରେ ଏଇ ଇଣ୍ଡଷ୍ଟ୍ରିକୁ ପୁନରୁଦ୍ଧାର କଲେ ଆଉ ଏ କାମରେ ଆସିବ ନାହିଁ ସେଇଥିପାଇଁ କଲେ ନାହିଁ ସେଟା ନାହିଁ ଓଡ଼ିଶାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କଥା ଖାସ କରି କହୁଛେ ଏଇନେ ବିଜୁ ଜନତା ଦଳ ମାତ୍ର 2 ବର୍ଷ ପାଇଁ ଆସିଛି ଆଜି ପର୍ଯ୍ୟନ୍ତ ଯେତେ ବି ଏଠି ବିଧାୟକ ଗୁଡ଼ାକ ଥିଲେ ସେଟା କମ୍ୟୁନିଷ୍ଟ କଂଗ୍ରେସ ଆଉ ବିଜେପି ଥିଲେ ମାତ୍ର 2 ବର୍ଷ 2.5 ବର୍ଷ ଆଗରୁ ଆମର ସ୍ୱର୍ଗତ ବିଧାୟକ କିଶୋର ମହାନ୍ତି ଏଠି ବିଧାୟକ ହେଇକି ଥିଲେ ଆଉ ତାଙ୍କ ସମୟରେ ଠିକ୍ ଟାଇମ୍ରେ କରୋନା ମଧ୍ୟ ପଡ଼ିଥିଲା ଠିକ୍ ସେ ହିସାବରେ ସାରା ଭାରତରେ କୌଣସି କାମ ହେଇନି ତଥାପି ବିଧାୟକ ଚାହୁଁଥିଲେ କରିବା ପାଇଁ ବିଧାୟକ ଚାହିଁଥିଲେ ଇଣ୍ଡଷ୍ଟ୍ରି କର୍ତ୍ତୃପକ୍ଷଙ୍କ ସହିତ ତାଙ୍କ ସହିତ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରି ମିନିଷ୍ଟର ଆସିକି ଭୁବନେଶ୍ୱରରେ ତାଙ୍କ ସହିତ ମିଟିଂ କରିଥିଲେ 162 ପେଜ୍ର MOU ମଧ୍ୟ ସାଇନ୍ ହେଇଥିଲା ସେଠି ଲେକିନ୍ ଯଦି ଏଇଟା ହେଇନଥିବ ତାହେଲେ ଆଲକାଲି ପ୍ଲାଣ୍ଟ ମଧ୍ୟ ହେଉ ବୋଲିକରି ପ୍ରସ୍ତାବ ଦେଇଥିଲେ ଅଲଗା ଦଳର ବିଧାୟକ ଥିଲେ ବି ସରକାର ତ ଥିଲା 22 ବର୍ଷ ସବୁ ରାଜନୀତି ଦଳ କହିଛନ୍ତି ସାର୍ କିଛି ନା କିଛି ପ୍ରୟାସ ସମସ୍ତେ କରିଛନ୍ତି ଲେକିନ୍ ସୁଯୋଗ ଆମକୁ ଏତେ ନି ମିଳି ବାକି ସମୟକୁ ଯେତିକି ସୁଯୋଗ ମିଳିଛି ସୁଯୋଗ ସେମାନଙ୍କୁ ଥିଲା ସରକାରଙ୍କ ପାଇଁ ସୁଯୋଗ ନଥିଲା ସୁଯୋଗ ମୁଖ୍ୟମନ୍ତ୍ରୀ ତ ଥିଲେ ସେଇଟା ପରେ ଆମ ବିଧାୟକ ଆମର ତ ରିପ୍ରେଜେଣ୍ଟିଭ ନଥିଲେ ନା ବ୍ରଜରାଜନଗରରେ ବ୍ରଜରାଜନଗର ହେଇପାରିଲାନି ଆମେ ସେ ଚେଷ୍ଟା ହେଇପାରିଲାନି ସାଧାରଣ ଲୋକମାନେ କହିବେ ଯିଏ କହିବା ପାଇଁ ଚାହୁଁଛନ୍ତି ଆପଣ ଠିଆ ହେଇକି କହିବେ ଯେ କାହିଁକି ବନ୍ଦ ହେଇଗଲା ଆଉ ଆର କାରଣ ଆପଣଙ୍କୁ କ'ଣ ଲାଗୁଛି ଆପଣମାନେ ଯଦି ଏଠି କାମ କରିଥିଲେ 20 ବର୍ଷ ଭିତରେ ଓଡ଼ିଶାରେ ନବୀନ ବାବୁ ସରକାର ଅଛନ୍ତି ତାଙ୍କ ବିଧାୟକ ଏଇ ମଣ୍ଡଳରେ ଥାଆନ୍ତୁ ବା ନଥାନ୍ତୁ ଯେଉଁ ସ୍ୱର୍ଗୀୟ କିଶୋର ମହାନ୍ତି ଥିଲେ ସେ ଆମର ବଡ଼ ଭାଇ ଥିଲେ ସେ ଆମ ଜିଲ୍ଲା ସଭାପତି ଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ୍ ଥିଲେ ସାଂସଦ ଥିଲେ ଆପଣଙ୍କ ଚିଫ୍ ହ୍ୱିପ୍ ଥିଲେ ସେ ବିଭିନ୍ନ ପଦପଦବୀରେ ଥିଲେ ଯଦି ବିଜେଡ଼ି ସରକାର ଯଦି ଆନ୍ତରିକତା ଥାଆନ୍ତା ତାହେଲେ ଏଇଟା ନିଶ୍ଚିତ ଭାବରେ ପେପର ମିଲ୍ ବଦଳରେ ଅନ୍ୟ କୌଣସି ବି ଇଣ୍ଡଷ୍ଟ୍ରି ଜଣେ କରିପାରିଥାନ୍ତି ଏବଂ ଆମେ ବି ଶ୍ରମିକ ସଂଗଠନ ତରଫରୁ ଅନେକ ଥର ଆନ୍ଦୋଳନ ବି କରିଛୁ ଏବଂ ଆମେ ତାଙ୍କୁ କହିଛୁ ବି ମଝି ମଝିରେ ମାନେ କ'ଣ ହୁଏ ନିର୍ବାଚନ ସମୟରେ 4-5 ଦିନ 10 ଦିନ ପୂର୍ବରୁ 2-3 ହେଲିକପ୍ଟର ଉଡ଼େଇ ଦିଅନ୍ତି ଟିକେ ଚୂନ ଫୁନ ପକେଇ ଦିଅନ୍ତି ସଫା କରିଦିଅନ୍ତି ଲୋକଙ୍କୁ ଖାଲି ଧୂଆଁ ବାଣ ଦିଅନ୍ତି ଆଉ ଏ ଯେଉଁ କହୁଛନ୍ତି ଯେ ଏଠି ଦୀର୍ଘ ଦିନରୁ ବିଜେପି ବିଜେଡ଼ି କଂଗ୍ରେସ ଏ କମ୍ୟୁନିଷ୍ଟ ଏମାନେ ନେତୃତ୍ୱ ନେଉଥିଲେ ପ୍ରସନ୍ନବାବୁ ଯେତେ ନେତୃତ୍ୱ ନେଇଛନ୍ତି କୌଣସି ୱାର୍କର ସମସ୍ୟା ହୋଇନଥିଲା କିନ୍ତୁ ପ୍ରସନ୍ନବାବୁଙ୍କ ପରେ ଯେଉଁ ସମସ୍ୟାଟା ହୋଇଛି ସେ ସମସ୍ୟାକୁ ସୁଧାରିବା ପାଇଁ ତା ପୂର୍ବରୁ ବି ଯେଉଁମାନେ ଥିଲେ କୌଣସି ରାଜନୈତିକ ଦଳର ଆନ୍ତରିକତା ନାହିଁ ଯେ ଏଠି ଭଲ ଭାବରେ ମିଲ୍ଟା ଚାଲୁ ଲୋକ ଉପକୃତ ହୁଅନ୍ତୁ ବୈଜୟନଗର ପୂର୍ବରୁ ଯେମିତି ଥିଲା ସେମିତି ରହୁ ସେ ପ୍ରକାର ତାଙ୍କର କାହାରି ଆନ୍ତରିକତା ନାହିଁ ତେଣୁ ମୁଁ କହିଦେବାକୁ ଚାହୁଁଛି ଯେ ଏଇ ଇଣ୍ଡଷ୍ଟ୍ରିଟା ଖୋଲିବା କଥା ଏବଂ ଯେଉଁ ଲୋକମାନଙ୍କର ଅସୁବିଧା ହେଉଛି ତାଙ୍କୁ ଜାଗାରେ ଚାକିରି ଦେବା କଥା ଯେଉଁମାନେ ପୂର୍ବରୁ ଚାକିରି କରୁଥିଲେ ସେମାନେ ତ ବର୍ତ୍ତମାନ ନାହାନ୍ତି ତାଙ୍କ ପରିବାର ଲୋକଙ୍କୁ ଦେବା କଥା ଫାଷ୍ଟ ପ୍ରିଫରେନ୍ସରେ ଆଉ ସେଇଟା ହେବା କଥା ଠିକ୍ ଅଛି ସାର୍ ଆଉ କିଏ କହିବେ କୁହନ୍ତୁ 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 ଏବେ ଯେଉଁ ମହାପଞ୍ଚାୟତ ବର୍ତ୍ତମାନ ଏଠି ଆର୍ଗସ୍ ନ୍ୟୁଜ୍ ତରଫରୁ ଆସିଛନ୍ତି ସେଥିପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟବାଦ ମନେ କରୁଛି ଏଇ ବ୍ରଜରାଜନଗର ଯେଉଁ କହୁଛନ୍ତି ବ୍ରଜରାଜନଗର ନାଁରେ ତ ବିଖ୍ୟାତ ନଥିଲା ଓରିଏଣ୍ଟ ପେପର୍ ମିଲ୍ ନାଁରେ ବିଖ୍ୟାତ ଥିଲା ସାରା ଭାରତରେ ଆଜ୍ଞା ବ୍ରଜରାଜନଗର ନାଁଟା ଉହ୍ୟ ଥିଲା ବ୍ରଜରାଜନଗର ଉତ୍ପତ୍ତିଟା ବି ଏଇ ବ୍ରଜରାଜନଗର ପେପର୍ ମିଲ୍ ନାଁରେ ଅଛି କାକିରି ତାର ମାଲିକଟା ଥିଲେ ବ୍ରଜମୋହନ ବିର୍ଲା ଆଚ୍ଛା ଆଉ ସମ୍ପତ୍ତିଟା ଥିଲା ରାମପୁର ଜମିଦାରର
ଆଚ୍ଛା ତେଣୁକରି ସେ ବ୍ରଜରାଜନଗର ନାମ ହେଲା ଏଇ ଟାଉନସିପ୍ଟା ଏଇଟା ମୂଳ ତଥ୍ୟ ବୁଝିଲେ ତାପରେ ମୋର ବି ମୁଁ ଦୀର୍ଘ 1970 to 1997 ପର୍ଯ୍ୟନ୍ତ ମୁଁ ଏଠି ଚାକିରି କରୁଥିଲି ଶ୍ରମିକ ହିସାବରେ ଆଚ୍ଛା ମୋର ମୁଁ 2000 ବି ମାନେ ୟୁନିଅନ ସଂସ୍ଥାରେ ବି ଜଡ଼ିତ ଥିଲି ଯାହା ବି ମୁଁ ଶୁଣିଲି ବହୁତ ମାନେ ଗଠନ ପ୍ରକ୍ରିୟା ଚାଲିଛି କିନ୍ତୁ ମୋତେ କହିବାର ବାଧ୍ୟ ହେଉଛେ 82 ଯେଉଁ ଷ୍ଟ୍ରାଇକ୍ ହେଲା ଓରିଏଣ୍ଟ ପେପର ମିଲ୍ ତାର ବାଲାନ୍ସ ସିଟ୍ ଡିପୋଜିଟ୍ କଲା ସେଟାକେ ତଥ୍ୟ ଆଧାରରେ ନାଇଁ ଯାଇକରି ଷ୍ଟ୍ରାଇକ୍ କରିଦେଲେ ବୁଝିଲେ ତାପରେ ଦୀର୍ଘ 82 ଦୀର୍ଘ 94 ତକ ସେ ଲସ୍ ଅଛେ ବୋଲି କମ୍ପାନୀ ସବୁବେଳେ ବାଲାନ୍ସ ସିଟ୍ରେ ମେନସନ୍ କଲା ଆଚ୍ଛା 1995 ଆମର ମିଲ୍ର ଯୁଡ଼େ ଗୋଟେ ତାକୁ ଭାଇସ୍ ପ୍ରେସିଡେଣ୍ଟ କହୁଛୁ ଯେଉଁ ହେଡ୍ ଥିଲେ କପିଲ ଧର ବୋଲି ଗୋଟେ ମାନ୍ୟବର ଲୋକ ଆଇଥିଲେ ବହୁତ ଦରମାରେ ଆଇଥିଲେ କିନ୍ତୁ ଗୋଟିଏ ବର୍ଷରେ 4 crore ପ୍ରଫିଟ୍ କଲେ ଆଚ୍ଛା ତାର ଯଦି ରେକର୍ଡ଼ କହିବେ ମୋର ପାଖେ ଅଛି କିନ୍ତୁ ସେ ଲୋକକୁ ଏଇଠି ମାନେ କିଛି ଲୋକ ଏତେ ତାକୁ ହିନସ୍ତା କଲେ ଆଉ ଇଭିନ୍ ତାର ନାଁରେ ପୋଲିସ FIR କରିଦେଲେ ଆଚ୍ଛା ପୋଲିସ ଷ୍ଟେସନ କ'ଣ କାହିଁକି ବନ୍ଦ ହେଲା କ'ଣ କାରଣ କ'ଣ କହୁଛି ପରେ ଯିଏ ପ୍ରଫିଟ୍ ସୋ କଲା ତାକେ ପୋଲିସରେ ଧରେଇଦେଲେ କିଏ ଧରେଇଦେଲା ଇନର ସଂସ୍ଥା ବାଲେ ଆଚ୍ଛା କାହାର ନାଁ ଧରିବି ଯେତେବେଳେ ସେମାନେ ପାୱାରରେ ଥିଲେ ହଁ ସେ କଥା ମୁଁ ପଚାରୁଛି ସେମାନେ କିଏ ଶ୍ରମିକ ନା ବାହାର ଲୋକ ନାଇଁ ନାଇଁ ସଂସ୍ଥାର ହେଡ୍ ଆଚ୍ଛା ଯିଏ ଯିଏ ଥିଲେ ଅପର ଲେଭେଲରେ ସେମାନେ ଧରେଇଦେଲେ ଆଉ ସେ ବିଚାରାଇନୁ ପଳେଇଗଲା ଆଜି ସେ ମରି ବି ଗଲେଣି କିନ୍ତୁ 4 crore ପ୍ରଫିଟ୍ ଏମ୍ଓର୍ନେ ବି ରେକର୍ଡ଼ ଅଛି କି ଯଦି ଚାହିଁବା ମୁଁ ଦେଖେଇ ପାରିବି ଆଚ୍ଛା ତାପରେ ମିଲ୍ର ଅବସ୍ଥା ସାଙ୍ଘାତି ହେଲା ଜଣେ ଲୋକ ପ୍ରଫିଟ୍ କଲାପରେ ତାପରେ ଜଣେ ଯଦି ଆସିବ ସେ ତ ପ୍ରଫିଟ୍ ଦେଖାଇବାକୁ ପଡ଼ିବ ଆଜ୍ଞା ତାପରେ ଧୀରେ ଧୀରେ ପ୍ଲାଣ୍ଟ ବସ୍ତେଲ ଗଲା କମ୍ପାନୀ ଆଡ଼ୁ ଅନେକଟା ସୁଯୋଗ ଦିଆଗଲା ଲୋକ କହିଲେ ଯେତେବେଳେ ବନ୍ଦ ହେଇଗଲା ସେତେବେଳେ ପ୍ରଫିଟ୍ ଥିଲା ନା ସେତେବେଳେ ଲସ୍ ହେଇଥିଲା 95 ପରେ ରନିଂ ପ୍ଲାଣ୍ଟ ଥିଲା ଆଜ୍ଞା ତାପରେ ପରେ ଧୀରେ ଧୀରେ ଗୋଟେ ଗୋଟେ ପ୍ଲାଣ୍ଟ ବନ୍ଦ ହେଲା ସେଇଟା କ'ଣ ପାଇଁ ବନ୍ଦ ହେଲା ଆମେ କହିପାରିବୁନି ସେଇଟା ଆମର ବି ନଜର ଅବହେଲା ତାପରେ ଅପର ଲେଭେଲରେ ଅବହେଲା ସେ ଜିନିଷ ଏକ୍ସପୋଜ୍ କରିହେବନି ଆଚ୍ଛା ସେଇଟା ଦୀର୍ଘ 20-30 କଥା ସେଇଟା ଆମର ଆଉ ନଲେଜ୍ରେ ବି ନାହିଁ ଯେ ପେପର ମିଲ୍ ସାମ୍ନାରେ ଏନ୍ତା ଗୋଟେ ପଞ୍ଚାୟତ ଆଜ୍ଞା ଯେମିତି କହୁଥିଲେ ଯେ ଏଠି ଯେଉଁମାନେ ଅସ୍ଥାୟୀ ଥିଲେ ସେମାନେ ଦାବି କଲେ ସ୍ଥାୟୀ ହେବା ପାଇଁ ସେଥିପାଇଁ ସେଇଟା ମ୍ୟାଟର ନୁହେଁ ମ୍ୟାଟରଟା ହେଟା ଧୀରେ ଧୀରେ ଗୋଟେ ଗୋଟେ ପ୍ଲାଣ୍ଟ ବନ୍ଦ କରିଦିଆଗଲା ଆଚ୍ଛା ସେ 95 ପରେ ତ ଲୋକ ଯେଉଁ ଶ୍ରମିକ ଥିଲେ ଅନୁଭୂତି ହେଲା ଯେ କିଛି ଗୋଟେ ହେଉଛି ଲୋକଙ୍କର ସହଯୋଗ ହେଲା କିନ୍ତୁ ମ୍ୟାନେଜମେଣ୍ଟ ତାକୁ ସହଯୋଗ କଲାନି ଆଚ୍ଛା ମ୍ୟାନେଜମେଣ୍ଟ ଚାହିଁଲା ୟୁନିଟ୍ଟା ବନ୍ଦ କରିଦିଆଯିବ ଅନେକ ଲୋକରେ ଗୋଟେ ପ୍ରକ୍ରିୟା ହେଲା ଯେ ତାର ଗୋଟେ ଆଉ ଗୋଟେ ଇଣ୍ଡଷ୍ଟ୍ରିଜ ଓରିଏଣ୍ଟ ପେପର ଆଣ୍ଡ ଇଣ୍ଡଷ୍ଟ୍ରିଜରେ ଅମ୍ଲେଇ ପ୍ଲାଣ୍ଟ ଚାଲୁଛି ଅମ୍ଲେଇ ପ୍ଲାଣ୍ଟରୁ କିଛି ଧନ ଆର୍ ରିସି ଲଗୁ ତ ଏଜ୍ ପର୍ ଲ ଗୋଟେ ସଂସ୍ଥାର ଆଉ ଗୋଟେ ସଂସ୍ଥାର ପଇସା ଟ୍ରାନ୍ସଫର ନେହେ କିନ୍ତୁ ଏଠି ହେଲା ହେଇନି ହେଇଥିଲେ ତ ବଞ୍ଚି ଯାଇଥାନ୍ତା କାହିଁକିନା ଗୋଟେ ରୁଗ୍ଣ ଯାଇଛନ୍ତି କର୍ମଚାରୀକୁ ଟ୍ରାନ୍ସଫର କରିଦେଇଛି ଏଠୁ କର୍ମଚାରୀ ଯାଇଛନ୍ତି କେତେ 400-500 ଲୋକ ଯାଇଛନ୍ତି ଅମ୍ଲେକୁ ଯାଇଛନ୍ତି ତାପରେ 97 VRS ଲାଗୁ ହେଲା 1999 ଲକ୍ଆଉଟ୍ ଡିକ୍ଲେୟାର କରିଦେଲେ ଓରିଏଣ୍ଟ ପେପର ମିଲ୍ସ ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା 2 months ପରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଫିର୍ ତାକୁ ଲକ୍ଆଉଟ୍ ପ୍ରୋଭିଡେଡ୍ କଲେ 26 February ତାପରେ ମିଲ୍ ରନିଂ ହେଲା ତାପରେ ମିଲ୍ ଆର୍ ରନିଂ ନେଇ ଲୋକ ଏଣ୍ଟ୍ରି କଲେ ତାପରେ ମ୍ୟାନେଜମେଣ୍ଟ କ୍ଲୋଜର ପାଇଁ ଅନେକ ଥର ଚେଷ୍ଟା କଲା ଟ୍ରିବ୍ୟୁନାଲ୍କୁ ପଠାଇଲା ଟ୍ରିବ୍ୟୁନାଲ୍ରେ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଦିଲୀପ ବାବୁ ହ୍ୟାଲୋ କ୍ଲୋଜର କ୍ଲୋଜର ପରମିସନ ଗଭର୍ଣ୍ଣମେଣ୍ଟ ଏବେ ପର୍ଯ୍ୟନ୍ତ ଦେଇନି ଏବେ ବି ପରମିସନ ନାହିଁ ନାହିଁ ଆଚ୍ଛା ଏବେ ମଧ୍ୟ ପେପର ମିଲ୍ ଆଶ୍ଚର୍ଯ୍ୟ କଥା ଆମେ ଜାଣିନୁ ମାନେ କାଗଜ କଲମ ଚାଲିଛି ଆଜ୍ଞା ଆଜ୍ଞା ମିଲ୍ ସମ୍ପତ୍ତିକୁ HNB ୱାଚ୍ ଆଣ୍ଡ ୱାର୍ଡ ଡିପାର୍ଟମେଣ୍ଟ କାମ କରୁଛନ୍ତି ସେମାନେ ରେଗୁଲାର ଦରମା ପାଉଛନ୍ତି ଆଚ୍ଛା 2006 ଏମିତି ଗୋଟେ ଅବସ୍ଥା ଆସିଲା ଆମର ଯେଉଁ ମାନ୍ୟବର ବିଧାୟକ ଥିଲେ ସେ ପିରିୟଡ଼ରେ ଅନୁପ ସାଏ ସେ ଗୋଟେ ଟ୍ରାଇପାର୍ଟି ଏଗ୍ରିମେଣ୍ଟ କରି କିଛି ଲୋକ କାହିଁକି 42 months ସାଲେରୀ ବାକି ରହିଗଲା କରବାର ଲାଗି ଆମେ ଯେଉଁ ଏମ୍ପ୍ଲୟିମାନେ ବାଧ୍ୟ କଲୁ ଯେ କିଛି ଗୋଟେ କରୁନ୍ ଲୋକ ଏମିତି ପଳେଇ ଯାଉଛନ୍ତି ଆଚ୍ଛା ତ କମ୍ପାନୀ ସେଠି ସହମତି କରିକି 42 months ଦରମା ଦେଇକରି ଗୋଟେ ଆମର VRS ସ୍କିମ୍ରେ କିଛି ଗୋଟେ ବଢ଼େଇକରି ଲୋକ ମାନେ ପ୍ରୋତ୍ସାହିତ କଲେ ଆମେ ବହୁତ ଲୋକ ପଳେଇ ଗଲୁ 150 ଲୋକ ରହିଗଲେ ଏବେ ମଧ୍ୟ 50-60 ଲୋକ ଅଛନ୍ତି ଆଚ୍ଛା ତାପରେ ବର୍ତ୍ତମାନ ଯେଉଁ କିଶୋର ମହାନ୍ତି କଥା କହିଲେ ଆମେ କିଶୋର ମହାନ୍ତି MLA ଥିଲା ସମୟରେ ଆମର ୟୁନିଅନ୍ ଯେଉଁ ଗଠନ ଥିଲା ଆମେ ଯାଇକରି ତାଙ୍କୁ ଆପ୍ରୋଚ୍ କରିଛୁ ସିଏ ଆମକୁ ଲିଡ଼୍ କରିକିରି ଇଭିନ୍
थर्ड फ्लोर जेनटा नवीन पटनायक थर्ड फ्लोर मु और मोर प्रेसिडेंट नरेंद्र बेहरा नवीन पटनायक सामने बस किशोर महांती छिड़ा होती रियल कथा कह झूठ कह से समय किशोर महांती कर किसी प्रस्ताव अच्छे से ही दिन तार मन में अच्छे ये पेपर मिल को किमती रिभाइव कर आज एक मई 2021 समाज पेपर प्रकाशित हो तो आप सुरेन बाबू कौटी सुरेन बारिक पठे से 177 कोटी टंका सरकार देवाई मनस्थ कर प्लांट हे कास्टिक क्लोरीन प्लांट कास्टिक सोडा अच्छा तो मो कहार कथा कास्टिक सोडा प्लांट ओडिशा रे आ गोटे भी चलुची दीर्घ 30 वर्ष हो जाए जयश्री केमिकल छतरपुर गंजाम एछन भी चालू थी मोर जहाँ कास्टिक सोडा प्लांट रोटे एम्प्लॉई दीर्घ 27 वर्ष से प्लांट मुझे चाकरी कर बुझले डेंजरस किसी ना डेंजरस से गोटे हाजेडियस प्लांट मानुची मुझे केमिकल प्लांट इज हाजेडियस किसी गोटे परिसर से हाजेडियस बुझीपारे कि आज तो से भोपाल रे होता गैस लिक हेन्ते तो हाजेडियस प्लांट बहुत आम झारसुड़ा डिस्ट्रिक्ट आउ गए हाजेडियस प्लांट एवं भी रनिंग अच्छी जानते तो नहीं जानी डोलामाइट हाजेडियस है कि नहीं डोलामाइट भी हाजेडियस है कि बर्तमान स्पीडली रनिंग कर ना 21 मसार जो कथा है नहीं गोटे शुणु हाजेडियस आम कहूँ कास्टिक सोडा प्लांट तो बर्तमान ओडिशा रे आउट झारसुड़ा जिले आउ गए प्लांट चलुची रनिंग आम पाखे चलुची हाजेडियस डोलामाइट जोटा कि सरकार परमिशन नहीं हबार कथा एवं भी चलुची तो बर्तमान जो प्रभासित राशिटा दे विश्वस्त सूत्र खबर नेली बर्तमान जो गवर्नमेंट अनेक स्टेचुटरी ड्यूज से गवर्नमेंट डिपार्टमेंट वाइज तक क्लेम कर अच्छा। नवीन पट्टनायक कान को जाऊनि अच्छा से नवीन पट्टनायक कान को जी जीव निश्चय यहाँ गठन हे आज अच्छा। मोर एक रिक्वेस्ट केनसी भी नेता आसू आ नवीन पट्टनायक कान रे भरू स्टेचुटरी ड्यूज को छाड़ करा जाओ अच्छा ठीक अच्छे आर सेकेंड कहीं इतिहास कहूँ जे 2000 मसीह जिन दिन नवीन पट्टनायक सरकार आई बहुत रुग्ण संस्था के सब्सिड दिखाई छाड़ भी कराई मुझे प्रकाश करवा नहीं जाए कि छाड़ कर एनगेजमेंट हो पार कहीं सरकार छाड़ नहीं कर ठीक अच्छे जो कथ कह गुरुत्वपूर्ण क्या कहे आज्ञा आप कहतु जो अच्छी ड्यूज अच्छी पाखापाखी 170 कोटी आज्ञा कहते छाड़ गले पुणी पुनरुद्धार कहीं बंद है आज्ञा जोटा समस्त क्वेश्चन कले समस्त क्वेश्चन कले मुख्य कारण यहाँ अन्य किसी बंद हबार अच्छा सुप्रीम कोर्टर अर्डर रे बंद हो कौन थिला कारण पल्यूशन जो माने छाड़ू थिले सेटा स्टेट गवर्नमेंट केस कला हाई कोर्ट रे अच्छा दे लॉस्ट द केस सुप्रीम कोर्ट गले सुप्रीम कोर्ट रो अर्डर हला 1999 रे लास्ट टुवर्ड्स द एंड ऑफ द ईयर एटा तुरंत बंद करा जाउ माने पल्यूशन जो यस सर अच्छा सुप्रीम कोर्ट हैज गिवन ऑर्डर टू स्टॉप दिस मिल से मैंने किंतु स्टॉप करिवे अन्य कोनोसी कारण देखै कि स्टॉप करिवे मेन कॉज होची सुप्रीम कोर्ट ऑर्डर तापर भी कागज कलम चल चल जो कहतले एटा तापरे से माने कोन कले सडन जतले बंद हला सेतले एटा प्रॉफिट रे चालू थला अच्छा सेई 2-4 मास आपण रिव्यू करिवे अन्य दिन अपेक्षा सेई टाइम रे बेसी एमानकर लाभ हेची ऑर्डर भी आइछि पार्टी टू पार्टी टू ऑर्डर भी पाई एतिक जिनस आमको आउ सप्लाई कर माने भल चलुला से तो पार्टी वाले ऑर्डर कले किंतु सुप्रीम कोर्टर ऑर्डर है बंद कर मानवाक बाध्य तेणु एटा बंद है कारण ये सब देखा हला अच्छा दिस इज दि मेन कॉज किंतु पॉल्यूशन टा होची मुख्य कारण बोली आपण कहउजन मेन कॉज सुप्रीम कोर्टर ऑर्डर अच्छी रिटन ऑर्डर अच्छी मोटी आई हैव द कॉपी अच्छा सुप्रीम कोर्ट रो 1999 बंद हला तापरे माने विभिन्न प्रकार चक्रव्यूह करिकरि एटा बंद करा हला से श्रमिक मान को ए जो कहले फिनिशर मान को ये करिकरि सेंति ए सब क्रिएट करा गला अच्छा टू शो दैट लेबर पे एटा बंद हला बोली किंतु प्रकृत कारण से ना नुहे ठीक अछि मा सिबे आपन पक आउथरे आउथरे आपन पक आछ हां कोन 98-99 पाखा पाकी ओरिएंट पेपर एंड इंडस्ट्रीज लिमिटेड रे तीनटा ग्रुप रे थिला ओरिएंट इलेक्ट्रिक ओरिएंट सीमेंट एंड ओरिएंट पेपर एंड हला तो से प्रॉफिट जे अछि
ଆମର ଓରିଏଣ୍ଟ ପେପର ମିଲ୍ର ସେପାରେଟ୍ ପ୍ରଫିଟ୍ ନାହିଁ ଥିଲା। ଆଚ୍ଛା, ଆଉ ଗୋଟେ କଥା, 98-99 ପାଖାପାଖି ବହୁତ ବଡ଼ ସ୍ଲୋଡାଉନ୍ ଆସିଥିଲା। ଆଚ୍ଛା, ହଁ, ବହୁତ ବଡ଼ ସ୍ଲୋଡାଉନ୍ ହେଲା ନା। ସେ ଟାଇମ୍ରେ ଟାଟା ମୋଟର ଏସବୁ କମ୍ପାନୀ ହଜାର ହଜାର କୋଟି ଟଙ୍କା ଲସ୍ ଯାଉଥିଲେ, ଇ ମିଲ୍ ବି ଲସ୍ ଥିଲା, ଆଜ୍ଞା, ପ୍ରଫିଟ୍ରେ ନାହିଁ ଥିଲା ସେ ଟାଇମ୍ରେ। ଲୋକ ବହୁତ ଥିଲେ, ସବୁ କାମ ମେନୁଆଲ୍ ଥିଲା, ଲୋକମାନେ ନିଜେ ମାନେ ବୋରାଟା ନମକ ବୋରା ନିଜେ ଉଠେଇ କରି ଡାଲୁଥିଲେ, ଆଜ୍ଞା, ବେଲ୍ଟ ସିଷ୍ଟମ୍ ନାହିଁ ଥିଲା, 70 ଟଙ୍କା ହାଜିରି ଥିଲା, ଆଜ୍ଞା, ସେ ଟାଇମ୍ରେ। ମୁଇଁ ବି 91ରୁ 2007 ମସିହା ଚାକିରି କରିଛି, ଆପଣ ଏଇଠି କାମ କରୁଛନ୍ତି? ୟେସ୍, ଆଚ୍ଛା, 2007 ପର୍ଯ୍ୟନ୍ତ ମୁଇଁ କାମ କରିଛି, ତାପରେ VRS ଦେଇଛି ମୁଁ। ଆଚ୍ଛା, ହେଲା, ମୋତେ ସେ ଟାଇମ୍ରେ ମୋର 35 ବର୍ଷ। ଆଚ୍ଛା, ଠିକ୍ ଅଛି, ଆମେ ମହାପଞ୍ଚାୟତରେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆଉ ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ କହିବେ ପ୍ରକୃତରେ ଯାହା କାରଣ। ଏଇଠି ଆଜ୍ଞା କହୁଛନ୍ତି ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଥିଲା ପଲ୍ୟୁସନ୍ ମୁଖ୍ୟ କାରଣ, କିଏ କହୁଛି ଶ୍ରମିକ ଅଶାନ୍ତି ଥିଲା, ଏମିତି ଅନେକ କାରଣ କଥା କୁହାଯାଉଛି। କିନ୍ତୁ ସରକାର ଚାହୁଁଥିଲେ କ'ଣ? ସରକାର ଚାହୁଁଥିଲେ ଏହାକୁ ପୁନରୁଦ୍ଧାର କରିବା ପାଇଁ। ଅନେକ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ନିର୍ବାଚନୀ ମାହୋଲ ଭିତରେ ଅନେକ ଲୋକ ଚାହୁଁଥିବେ, ଯେହେତୁ ବେକାରୀ ସମସ୍ୟା ସବୁ ଅଞ୍ଚଳର ବଡ଼ ସମସ୍ୟା, କେମିତି ପୁଣି ଏ କାର୍ଯ୍ୟକ୍ଷମ ହେଲେ, ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଏଇଠି ସ୍ଥାନୀୟ ଲୋକେ ନିଯୁକ୍ତି ପାଇବେ, ସେ କଥା ମଧ୍ୟ କହିବା ପାଇଁ ଚାହୁଁଥିବେ ଯେଉଁ ଲୋକମାନେ ଯେଉଁ ଅଛନ୍ତି। ଦିଅନ୍ତୁ, ଆ ପଛରେ କିଏ ଆପଣ କହିବେ? ସାର୍, କୁହନ୍ତୁ କୁହନ୍ତୁ। ଆଚ୍ଛା, ଯଦି ଏଇଠି ପ୍ଲାଣ୍ଟ ଚାଲନ୍ତା, ଏଇଠି ଅନେକ ଲୋକ କାମ ପାଆନ୍ତେ, ବେକାରୀ ସମସ୍ୟା ତ ସବୁଆଡ଼େ। ହଁ ସାର୍, ଗୋଟେ କଥା ଆଜି କହିବି, ଆଜ୍ଞା, ଓରିଏଣ୍ଟ ପେପର ମିଲ୍ରେ ଯେଉଁ ଲୋକମାନେ କାମ କରୁଥିଲେ ସେମାନେ ଏଠାରେ ବହୁତ ମେହନତରେ କାମ କରୁଥିଲେ, କୌଣସି ଲୋକ କେବେ ଠଗ କାମ କରିନାହିଁ। ଏଠି ବମ୍ବୁ ସାଇଡ଼ରୁ ଚିପରାସକୁ ବାଉଁଶ ଯାଉଥିଲା, ବାଉଁଶ ବୋହିକିରି ଲୋକମାନେ ମେସିନ୍ରେ ଡାଲୁଥିଲେ, ଗୋଟେ ଚିପରାସରେ ଡାଲୁଥିଲେ, ତାପରେ ଡାଇଷ୍ଟର ହାଉସ୍ ଥିଲା ସେଠି, ତା ଉପରକ ବି ଲୋକମାନେ କୁଟି ବୋହୁଥିଲେ, ସୋଡ଼ା ରିକୋଭରି ଚାଲୁଥିଲା ସେଠି ବି ଲୋକମାନେ, କୌଣସି ଲୋକ ଠଗ କାମ ଏଇ ପେପର ମିଲ୍ କରୁ, ସବୁ ଶ୍ରମିକ କାମ ଏକ ନମ୍ବରରେ କରୁଥିଲେ, ଠଗିକରି ଗୋଟେ ପଇସା କେହି ନେଇନାହାନ୍ତି। ଯଦି ନବୀନ ସରକାର ଚାହିଁବେ କାଲି ସକାଳେ ଏଇ ପେପର ମିଲ୍ ଖୋଲିବେ। ସରକାର ଚାହୁଁନାହାନ୍ତି ନା କ'ଣ? ସରକାର ଯଦି ଜାଣିବେ, ସେ ନିଜ ସରକାର ଅଛନ୍ତି ନବୀନ ବାବୁ, ସେ ବୁଝିବେ। ଯଦି ପେପର ମିଲ୍ ଖୋଲିବ, ପ୍ରଧାନମନ୍ତ୍ରୀ 500,000 ଲୋକ ଏଠି କାମ ପାଇବେ, ଆଜ୍ଞା, 3-4 ହଜାର ଲୋକ କାମ କରୁଥିଲେ, 2,000 ଲୋକ କଣ୍ଟ୍ରାକ୍ଟର, ମୁଁ ଜଣେ କଣ୍ଟ୍ରାକ୍ଟର ମଜଦୁର ପେପର ମିଲ୍। ହଁ ହଁ ହଁ, ତାହେଲେ ଆପଣମାନେ ଡିମାଣ୍ଡ କରୁଛନ୍ତି ପୁଣି ଆଉ ଥରେ କାର୍ଯ୍ୟକ୍ଷମ ହଉ? ହେଉ, ଆମେ ଚାହୁଁଛୁ କାର୍ଯ୍ୟକ୍ରମ। ଯଦି ପେପର ମିଲ୍ କାର୍ଯ୍ୟକ୍ରମ ନ ହେଉଛି, ଅନ୍ୟ କିଛି ଇଣ୍ଡଷ୍ଟ୍ରି ବି ଏଠି ଚାଲୁଛି, ଚାଲିବା କଥା। ପାଖାପାଖି ଏଠି 1,000 ଏକର ଅଛି ଜମି, କେତେ ଅଛି? ପୁରା ସରକାର 1,000 ଏକର ଜମି ଏଠି ଅଛି, ସବୁ ଲୋକମାନେ ରହୁଛୁ ଆମେ ଏଠି ତାଙ୍କର ଜାଗାରେ। ସରକାର ଚାହିଁବେ ପେପର ମିଲ୍ ନିଶ୍ଚୟ ଚାଲିବ। ଆଉ କିଏ କହିବେ ସାର୍? ଆପଣ କହୁନାହାନ୍ତି, କେହି କୁହନ୍ତୁ, ଦିଅନ୍ତୁ। ସରକାର କ'ଣ ଚାହୁଁନାହାନ୍ତି ପ୍ରକୃତରେ ଏଇଟା ଚାଲିବା ପାଇଁ? ସରକାର ତ ରୁଗ୍ଣ ଶିଳ୍ପ ଗୁଡ଼ାକ ପୁନରୁଦ୍ଧାର କରିବା ପାଇଁ ଚାହୁଁନାହାନ୍ତି କହିଲେ ଠିକ୍ ହେବ ବୋଧେ କଥାଟା। ନୂଆ ଶିଳ୍ପ କରିବା ପାଇଁ ଇଣ୍ଟରେଷ୍ଟ ନେବାର କାରଣ ହେଲା ଏଇଟା ଯେ ସବୁ ନୂଆ ଶିଳ୍ପରେ PC ରହୁଛି, ଫିକ୍ସ ରହୁଛି, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଏ ଗଭର୍ଣ୍ଣମେଣ୍ଟ ଗୁଡ଼ାର ସିଣ୍ଡିକେଟିଂ ରହୁଛି ଇଣ୍ଡଷ୍ଟ୍ରି ହାଉସ୍ ସାଙ୍ଗରେ, ସେଥିପାଇଁ ଆଉ ଯେତିକି ଇଣ୍ଡଷ୍ଟ୍ରି ପ୍ରାୟ ତିଆରି ହେଉଛି, ଆପଣ ଦେଖନ୍ତୁ ଏବେ ଯେଉଁ ମଡର୍ଣ୍ଣାଇଜେସନ୍ ଯେଉଁ ସିଷ୍ଟମ୍ରେ ଯେଉଁ ପ୍ରଥମରୁ RC ମେସିନ୍ ଗୁଡ଼ାକ ଯେଉଁ ଲାଗିଥିଲା ଫରେନ୍ରେ, ଯେଉଁ ଗୁଡ଼ାକ ୱେଷ୍ଟ ମେଟେରିଆଲ୍ ହିସାବରେ ଯେଉଁଟା ବିବେଚନା କରାଯାଉଛି, ତାକୁ ଆଣିକି ଆମ ଇଣ୍ଡିଆରେ ପ୍ଲାଣ୍ଟ କରାଯାଉଛି, ଯେଉଁଟା ସେଇଠି ଆପଣଙ୍କର ପଲ୍ୟୁଟେଡ୍ ଇଏ ବୋଲିକି ଧରାଯାଉଛି, ଯେଉଁ ମେସିନ୍ ଗୁଡ଼ାକୁ ଆଉଟଡେଟେଡ୍ କୁହାଯାଉଛି, ସେ ଆଉଟଡେଟେଡ୍ ମେସିନ୍ ଗୁଡ଼ାକ ଆଣିକି ଇଣ୍ଡିଆରେ ପ୍ଲାଣ୍ଟ କରାଯାଉଛି, ଯେହେତୁ ଜର୍ମାନରୁ ମେସିନ୍ ଆଣିକି ଲଗାଯାଇଥିଲା, ଆଉ କମ୍ପାନୀ ଜାଣିଥିଲା ସେ ସମୟରେ ଯେ ଏ ପ୍ଲାଣ୍ଟର ବୟସଟା କମ୍ରେ 50 ବର୍ଷ ପର୍ଯ୍ୟନ୍ତ ଚାଲିପାରିବ। ତାପରେ ଯେତେବେଳେ ମେଣ୍ଟେନାନ୍ସ ଆରମ୍ଭ ହେଲା, ଗୋଟେ RC ମେସିନ୍ 50 ବର୍ଷ ଚାଲିଲା ପରେ, ପୁଣି ପେପର ଇଣ୍ଡଷ୍ଟ୍ରିରେ ୱାର୍ଲଡ଼ର କୌଣସି ଜାଗାରେ ଏମିତି ନାହିଁ ଯେ କି RC ମେସିନ୍ 50 ବର୍ଷ ପରେ ପୁଣି ଚାଲିପାରିବ। ବର୍ତ୍ତମାନ ଓରିଏଣ୍ଟ ପେପର ମିଲ୍ର ଅବସ୍ଥା ସେଇଆ ଯେ କି ନୂଆ ପ୍ଲାଣ୍ଟ ସୃଷ୍ଟି କଲେ ଯେତେ ପଇସା ଖର୍ଚ୍ଚ ହେବ, ତାଠୁ ବେଶୀ ପଇସା ଏହାକୁ ଆରମ୍ଭ କରିବାରେ ଖର୍ଚ୍ଚ ହେବ ରିଭାଇଭ୍ କରିବା ପାଇଁ। ସେଥିପାଇଁ ସରକାର ବୋଧେ ତାଙ୍କର ଇଚ୍ଛା ଶକ୍ତି ନାହିଁ, ଆଉ ମାଲିକ ଆଉ ସରକାରଙ୍କର ସିଣ୍ଡିକେଟିଂରେ ତାଙ୍କର ନେକ୍ସସ୍ରେ ଏଇଟା ସବୁ ସିଷ୍ଟମ୍ ଚାଲିଛି। ଆଜ୍ଞା, ଜଣେ କହୁଥିଲେ ଯେ ମାଲିକଙ୍କ ସାଙ୍ଗ, ଲୋକମାନଙ୍କୁ ଭୁଆଁ ବୁଲା ହେଉଛି, ମାଲିକଙ୍କ ନବୀନ ବାବୁ ମାଲିକଙ୍କ ସାଙ୍ଗ ବୋଲି କହୁଥିଲେ 10 ଥର କହିଲେ, ସାଙ୍ଗ ହୁଅନ୍ତୁ ଯାହା ହୁଅନ୍ତୁ, କେବଳ ନବୀନ ବାବୁଙ୍କର ଗୋଟେ ମିଲ୍ର ମାଲିକ ତ ସେମିତି ସାଙ୍ଗ ନାହାନ୍ତି ନା, ସବୁଆଡ଼େ ସାଙ୍ଗ ଅଛନ୍ତି। ଯିଏ ବି ପାୱାରକୁ ଆସିଲା, ଏ କଂଗ୍ରେସ ଥିଲେ ସେଇଆ, BJP ଥିଲେ ସେଇଆ, BJD ଥିଲେ ସେଇଆ, ଯିଏ ପାୱାରକୁ ଆସେ ସେ ସବୁ ପ୍ରକାର ସାଙ୍ଗ ଜୁଟି ଯାଆନ୍ତି। ଆଉ ପର୍ଟିକୁଲାର୍ଲି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏ ତ ବହୁତ ଗୁଡ଼ାଏ ସାଙ୍ଗ ଏମିତି ବାହାରନ୍ତି, ଆଉ ଏ ଓରିଏଣ୍ଟ ପେପର ମିଲ୍ ଯେମିତି ଅଛି ଝାରସୁଗୁଡ଼ାରେ, BTM ବି ସେମିତି ବନ୍ଦ କରିଦିଆ ହେଇଥିଲା, ଆଉ ଏକ୍ଜାକ୍ଟ ସମାନ ଷ୍ଟାଇଲ୍ ଏଇଠି ଯାହା ସେଇଠି ବି ତାହା। ଆଉ ଲୋକ ଯେଉଁ ଥିଲେ ଡାଇରେକ୍ଟ ଇନ୍ଡାଇରେକ୍ଟ କରି 3,000 ଆପଣଙ୍କର ରେଗୁଲାର ଏମ୍ପ୍ଲୟ ଥିଲେ, ଆଉ 2,000 ଡିପେଣ୍ଡେଣ୍ଟ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ଥିଲେ, 5,000 ଏମ୍ପ୍ଲୟ ଥିଲେ, ଆଉ 800 ଏକର ଜମି ଲିଜ୍ ଦିଆ ହେଇଥିଲା ଗଭର୍ଣ୍ଣମେଣ୍ଟ ସାଇଡ଼ରୁ, ଆଉ ସେଇଟା ବି ସବସିଡାଇଜ୍ରେ ଦିଆଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। 1936ରେ ସବସିସାଇଡ଼ ରେଟ୍ରେ ଦେଇଥିଲେ, ତାହେଲେ ସବସିସାଇଡ଼ ରେଟ୍ରେ ଦେଲା ପରେ
ଯଦି ରୁଗ୍ଣ ଅବସ୍ଥାରେ ସେତେବେଳେ ନଥିଲା ଆଉ ଲାଭଜନକ ଇଏରେ ଥିଲା ତାହେଲେ ବନ୍ଦ କାହିଁ କରାଗଲା? ଏଇଟା ବିରାଟ ପ୍ରଶ୍ନବାଚକ ଗୋଟେ। ତାହେଲେ ଆପଣ ଧରି ନିଅନ୍ତୁ ଏଇ ସୁପ୍ରିମକୋର୍ଟଙ୍କ ଗୋଟେ ପ୍ଲାଣ୍ଟ ବୋଲି ନାହିଁ, ବର୍ତ୍ତମାନ ଯଦି ଧରାଯିବ ସୁପ୍ରିମକୋର୍ଟର ଏନ୍ଜିଟିର ହାଇକୋର୍ଟର ଶହ ଶହ ଅର୍ଡର ପଡ଼ିଛି। ଏଇଠି ପଲିଟିକାଲ ପାର୍ଟି ମାନେ ଖାଲି ଇଲେକ୍ସନ ଆସିଲେ ତାଙ୍କର ମନେ ପଡ଼େ ପ୍ରସଙ୍ଗ ଗୁଡାକ, ବାକି ସମୟରେ ଶୋଇ ପଡ଼ନ୍ତି ସବୁ ପଲିଟିକାଲ ପାର୍ଟି। ଏବେ କ'ଣ ପ୍ରସଙ୍ଗ ଅଛି ଏଇଟା? ଏବେ ପ୍ରସଙ୍ଗରେ ନାହିଁ ଏଇଟା, ସେଥିପାଇଁ ବୋଧେ ଆଜି ଏ ଯୋଉ ମହାପଞ୍ଚାୟତ କରାଯାଇଛି ସେମାନେ ଶୁଣି ପାରୁଥିବେ ଭଲ ଭାବରେ। ସବୁବେଳେ ୟୁନିୟନ ବାଜି କରିକି ନେତାଗିରି କରିକି ତାଙ୍କୁ ପଲିଟିକାଲ ବଲ୍ ଦରକାର ଆକ୍ଚୁଆଲି। ଆଚ୍ଛା, ଏ ମିଲ୍ ଖୋଲୁ ବୋଲି କାହାର ଇଚ୍ଛା ଶକ୍ତି ନାହିଁ? କୌଣସି ଦଳ ଚାହୁଁନାହାନ୍ତି, କୌଣସି ଦଳ କୁହନ୍ତୁ ନେତା କୁହନ୍ତୁ ସମସ୍ତଙ୍କୁ। ଆଜ୍ଞା କହୁଥିଲେ 2013 ବୋଧେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏଠି ମ୍ୟୁନିସିପାଲ ଇଲେକ୍ସନ, ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ନେତା? 2009 ଆଜ୍ଞା କହିଥିଲେ, 2009 ଆପଣଙ୍କ ପାଖରେ ଭିଡିଓ ଫୁଟେଜ ଥିଲେ ଦେଖିବେ, ମୁଁ କାହାର ଗେଟ୍ ଖୋଲିବା ପାଇଁ ଯିବିନି, ମୋତେ ଥରେ ଜିତେଇ ଦିଅନ୍ତୁ ମୁଁ ଓପିଏମ୍ ମିଲ୍ର ଗେଟ୍ର ତାଲା ଖୋଲିବି କହିଥିଲେ। ଆଚ୍ଛା, ଆଉ ସେ ବର୍ତ୍ତମାନ ବି ଅଛନ୍ତି ଏ ରାଜନୈତିକ ପ୍ରତ୍ୟକ୍ଷ ରାଜନୀତିରେ ସେ ଅଛନ୍ତି, ଆଉ ବର୍ତ୍ତମାନ ବି ପ୍ରଚାର କରୁଛନ୍ତି ନିର୍ବାଚନ ମଣ୍ଡଳୀରେ। ଆଚ୍ଛା, ସେ କହିଥିଲେ ତାଙ୍କୁ ମନେ ପକାନ୍ତୁ, ଆଉ ଏ ମହାପଞ୍ଚାୟତ ଜରିଆରେ ମୁଁ ତାଙ୍କୁ ପ୍ରଶ୍ନ କରୁଛି, ତାଙ୍କର ଦୋହରା ମାପଦଣ୍ଡ ନ ରଖନ୍ତୁ, କମ୍ ସେ କମ୍ କ୍ଲିୟରିଟି ରଖନ୍ତୁ। ନାଇଁ, ସେ ବର୍ତ୍ତମାନ ଅଛନ୍ତି ଇଏ ବଜାୟନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାରରେ ଅଛନ୍ତି ସେ। ସେ 2009 କହିଥିଲେ ଆଜ୍ଞା, ଆଉ ସେ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଏ ଚଣ୍ଡିପୀଠରୁ କହୁଛି ଯେ ପ୍ରଥମ ମୁଁ ଗେଟ୍ର ଓପିଏମ୍ ମିଲ୍ର ମୋର ଯଦି କାମ କ'ଣ ହବ, ଆଉ ସେ ବିଧାୟକ ଭାବରେ ପ୍ରାର୍ଥୀ ଥିଲେ 2009, ଆଉ ବର୍ତ୍ତମାନ ତାଙ୍କୁ ଲୋକମାନେ ପଚାରିବା ଦରକାର, କମ୍ ସେ କମ୍ 2009 ବର୍ତ୍ତମାନ 2022 ଚାଲୁଛି, ଆଜି ପର୍ଯ୍ୟନ୍ତ ଗେଟ୍ରେ ତାଲା ହିଁ ପଡ଼ିଛି ଆଉ ରାଜନୀତି କାହିଁକି ଖୋଲାନି? କାହିଁକି ଖୋଲିଲା? ଠିକ୍ ଅଛି, ଆପଣ କହୁଥିଲେ 2013 ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ନିର୍ଦ୍ଦିଷ୍ଟ ଭାବରେ? 2013 ନଭେମ୍ବର 18 ଦିନ ମୁଖ୍ୟମନ୍ତ୍ରୀ ଏଠୁ ଆମର 200 ମିଟର ଦୂରରେ ଗୋଟେ ଗ୍ରାଉଣ୍ଡରେ ସଭା କରିଥିଲେ, ଆଉ ସେଥିରେ କହିଥିଲେ ଯେ ବ୍ରୟାନଗରରେ ସେ ସମୟରେ ପୌର ନିର୍ବାଚନ ଚାଲିଥିଲା, ଯେ ପୌର ନିର୍ବାଚନରେ ଆମ ଦଳର ପ୍ରାର୍ଥୀଙ୍କୁ ଆପଣ ଜିତାନ୍ତୁ, ଆଉ ସମୟ ଭିତରେ ଏଇ ପେପର ମିଲ୍ଟା ଖୋଲିବ। ଆଚ୍ଛା, ସେ ସବୁ ମାନେ ପୌର ନିର୍ବାଚନରେ ପ୍ରସଙ୍ଗ ଥିଲା କିନ୍ତୁ ଉପନିର୍ବାଚନ ଆଉ ପ୍ରସଙ୍ଗ ହେଇନାହିଁ ସେଟା ପୁଣି? ଆଜ୍ଞା, ମାନେ ସମସ୍ତେ କହୁଛନ୍ତି ଉପନିର୍ବାଚନ ଆଉ ପ୍ରସଙ୍ଗ ହେଇକି ନାହିଁ? ନାଇଁ, ପ୍ରସଙ୍ଗ ତ ଅଛି, ପ୍ରସଙ୍ଗ ତ ଆପଣ ତ ବିଜେପିରେ ଅଛନ୍ତି, ପ୍ରସଙ୍ଗ କେବେ ପାର୍ଟି ମାନେ ତୟ କରନ୍ତିନି, ପ୍ରସଙ୍ଗ କରନ୍ତି ସେଇ ଅଞ୍ଚଳର ଲୋକମାନେ ପ୍ରସଙ୍ଗ ତୟ କରନ୍ତି। ଲୋକଙ୍କ ପାଇଁ ପ୍ରସଙ୍ଗ ଅଛି ନା ନାହିଁ? ବିଲକୁଲ ଅଛି, ଲୋକ ଚାହୁଁଛନ୍ତି ଚାଲୁ ବୋଲିକି? ବିଲକୁଲ ଚାଲୁ। ତାହେଲେ ଭୋଟରେ ଇଏ ପ୍ରଭାବିତ କରିବ କରିବା କଥା? ବିଜେପି ଆକୁ କେମିତି ପ୍ରସଙ୍ଗ କରୁଛି ବିରୋଧୀ ହିସାବରେ? ଆମେ ତ ପ୍ରସଙ୍ଗ କରୁଛୁ, ଆମେ ତ କହୁଛୁ ଯେ ମୁଖ୍ୟମନ୍ତ୍ରୀ ଯଦି ଏ କମ୍ପାନୀକୁ ସିଧା ସିଧା ସିଧାସଳଖ କହନ୍ତୁ ଯେ ଆପଣ ଏ ପ୍ଲାଣ୍ଟକୁ ଚଲେଇବେ କି ନାହିଁ, ଯଦି ନାହିଁ ତାହେଲେ ଆମେ ଆପଣଙ୍କ ଲିଜ୍ କ୍ୟାନସଲ୍ କରୁଛୁ, ଗୋଟେ ଅର୍ଡ଼ିନାନ୍ସ ଆଣିକି କିମ୍ବା ଆସେମ୍ବ୍ଲିରେ ବିଲ୍ ଆଣିକି ଆମେ ଅର୍ଡ଼ିନାନ୍ସ ଆର MOU ନାହିଁ, ଓରିଏଣ୍ଟ ପେପର ମିଲ୍ ଇଜ୍ ଏ ନନ୍ MOU କମ୍ପାନୀ, ଆର କୌଣସି MOU ନାହିଁ, ତ ଲିଜ୍ କ୍ୟାନସଲ୍ କରିଦେଲେ ଅଟୋମେଟିକ୍ ବହୁତ ସାରା କମ୍ପାନୀ ଆସିବ ଏଠିକି। ଆଜ୍ଞା କହୁଥିଲେ ଯେ ଏଇଟା କାଗଜ କଲମରେ ଏବେ ବି ଚାଲିଛି, ତା ମାନେ ବନ୍ଦ ହେଇନି? ସରକାର ଭାବେ ଘୋଷଣା ହେଇନି ଯେ ବନ୍ଦ ହେଲା, ବିନଲକୁ କମ୍ପାନୀ ଦେଇଥିଲା ଲକ୍ଆଉଟ୍ କରିବା ପାଇଁ, ଲକ୍ଆଉଟ୍ ପରମିସନ ମିଳିଲାନି, କ୍ଲୋଜର୍ ପରମିସନ ପାଇଁ, କ୍ଲୋଜର୍ ପରମିସନ ଆଜି ପର୍ଯ୍ୟନ୍ତ ହେଇନି, ତା ମାନେ ଚାଲୁଛି କିନ୍ତୁ ପ୍ଲାନ୍ ଚାଲୁନି। ଗେଟ୍ ଖୋଲା ଅଛି, ଆପଣ ବି ଯାଇପାରିବେ, ମୁଁ ବି ଯାଇପାରିବି, ଗେଟ୍ ତ ତାଲା ପଡ଼ୁଛି। ତାପରେ ଯୋଉ ସାର୍ କହୁଥିଲେ ଯୋଉ ପଲ୍ୟୁସନ ପାଇଁ, ତ ସୁପ୍ରିମ କୋର୍ଟର ରିପୋର୍ଟ ଆସିଲା ପରେ କମ୍ପାନୀ ତାର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ କିଛି କିଛି ପରିବର୍ତ୍ତନ କରିଥିଲା ଯେ ପଲ୍ୟୁସନଟା କେମିତି ମିନିମାଇଜ୍ ହବ ବୋଲିକି। ଆଉ ଭାଇ ବି କହୁଥିଲେ ଯେ କଞ୍ଚାମାଲ ପ୍ରଚୁର ମାତ୍ରାରେ ମିଳୁଥିଲା, ଆଗରୁ ମିଳୁଥିଲା, କିନ୍ତୁ ପରେ ଯୋଉ ସମୟରେ ବମ୍ବୁଟା ନ୍ୟାସନାଲାଇଜେସନ ହେଇଗଲା, କମ୍ପାନୀକୁ ବହୁତ ହାର୍ଡସିପ୍ ହେଲା, କମ୍ପାନୀ ଛତିଶଗଡ଼ରୁ ଝାଡ଼ଖଣ୍ଡରୁ ବି ବମ୍ବୁ ଆଣିବା ଆମେ ଜାଣିଛୁ, ସେ ତ ଭାଇ ଆମର କାମ କରୁଥିଲେ ସାଇଡିଂରେ କାମ କରୁଥିଲେ, ତ ହଁ ଆସାମରୁ ବି ଆସୁଥିଲା ଆମର। ଆଚ୍ଛା, କାହିଁକିନା ଆସାମରୁ ଆସୁଥିଲା କଞ୍ଚାମାଲ, କାହିଁକିନା ଓଡ଼ିଶାରେ ବମ୍ବୁ ନ୍ୟାସନାଲାଇଜେସନ କରିଦେଲେ, ତାପରେ କମ୍ପାନୀ ବହୁତ ଗୁଡ଼ାଏ ପ୍ରୋବ୍ଲେମ ହେଲା, ର ମେଟେରିଆଲ ପ୍ରୋବ୍ଲେମ ହେଉଥିଲା, ଆମେ ମାନେ ତ ଫରେନ୍ କଣ୍ଟ୍ରିରୁ ୱେଷ୍ଟ ପେପର ବି ଆଣୁଥିଲୁ, ସିପ୍ ଅଣା ହେଉଥିଲା, ବିଶାଖାପଟ୍ଟନମରେ ପାରାଦୀପପୁରରୁ ୱେଷ୍ଟ ପେପର ଆସୁଥିଲା, ତ ପ୍ରୋବ୍ଲେମ ଥିଲା, କିନ୍ତୁ କମ୍ପାନୀର ଇଚ୍ଛା ଶକ୍ତିର ଅଭାବ ଥିଲା, ତାପରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବରେ କମ୍ପାନୀ ଆଜି ପର୍ଯ୍ୟନ୍ତ ଏଇ ଅବସ୍ଥାରେ ଅଛି। ଆକୁ ବିଜେପିର ଆଚ୍ଛା ବିଜେପିର ବିଧାୟକ ଥିଲେ ଯେତେବେଳେ ଏଇ ଅଞ୍ଚଳରେ, ସେ ପ୍ରୟାସ କରିଛନ୍ତି? ବିଲକୁଲ ପ୍ରୟାସ କରିଛନ୍ତି, ତାଙ୍କର ତ ଆସେମ୍ବ୍ଲି ପାଞ୍ଚ ବର୍ଷ ଭିତରେ ସେ କ'ଣ କରିଛନ୍ତି? 8 ଆସେମ୍ବ୍ଲିରେ କ୍ୱେଶ୍ଚନ୍ ହେଇଛି, ଆଉ ଲାଷ୍ଟ ଆସେମ୍ବ୍ଲି କ୍ୱେଶ୍ଚନ୍ରେ ସେ 2018 December ଯେଉଁ ଲାଷ୍ଟ ଆସେମ୍ବ୍ଲି ବସିଥିଲା, ସେଥିରେ ସେ କ୍ୱେଶ୍ଚନ୍ କରିଥିଲେ ଆର୍ ଲିଜ୍ କ୍ୟାନସଲ୍ କର ବୋଲିକରି, କାରଣ କମ୍ପାନୀ ଖାଲି ଭୁଆଁ ବୁଡ଼େଇଲା 4 ମିଟିଂ। ଏଇଠି ବିଜେଡ଼ିର ଯେଉଁ ନେତା ଅଛନ୍ତି ସେ କହୁଛନ୍ତି ଯେ ଅନ୍ୟମାନଙ୍କ କାହାର ପ୍ରୟାସ ନଥିଲା, ଅନ୍ୟ ଦଳର ଯେଉଁମାନେ ଥିଲେ ବିଧାୟକ ଜାଣିନାହାନ୍ତି, ତାଙ୍କ ଦଳର ବି ଲୋକ ଯାଇଥିଲେ ସେ ବସିଥିଲେ ମିଟିଂରେ ବସିଥିଲେ, ପାଖରେ ରଖି କୁହନ୍ତୁ।
ୟୁନିଅନ୍ ରେ ଥିଲୁ, ୟୁନିଅନ୍ ଆଡ଼ୁ ବହୁତ ଥର ଆମେ ସେକ୍ରେଟେରିଏଟ୍ ଯାଇଛୁ, ମିଟିଂ ହେଇଛି, ସବୁବେଳେ ମାନେ ସରକାର ଆଡ଼ୁ ଅଫର୍ ଦିଆହେଇଛି, କିନ୍ତୁ ଏମାନେ ହଁ ଦେଖିବୁ, ହଁ କହିବୁ କହିକିରି ଟାଇମ୍ ନେଇକିରି ଆସନ୍ତି, ତାପରେ ପୁଣି ଶୋଇପଡ଼ନ୍ତି। କମ୍ପାନୀ ମ୍ୟାନେଜମେଣ୍ଟ ବଡ଼ ବଡ଼ ମାନେ, ତାପରେ ଛୋଟ ମାନଙ୍କୁ ଡକା ହେଲାନି, କାହିଁ ଏମାନଙ୍କର କଥାର ଭାଲ୍ୟୁ ନାହିଁ ବୋଲିକିରି। ବଡ଼ମାନେ ଆସିଲେ, ବଡ଼ମାନେ ଆସିଲେ ସେମାନେ ବି ଦେଖେଙ୍ଗେ ବୋଲେଙ୍ଗେ କହିକିରି କେହି ଇଣ୍ଟରେଷ୍ଟ ନେଲେନି। କମ୍ପାନୀ ଚାହିଁଲା ନାହିଁ ଚାଲିବା ପାଇଁ। କମ୍ପାନୀର ସାର୍ ତାଙ୍କର ସବୁବେଳେ ଉଦ୍ଦେଶ୍ୟ ହେଲା ଓଡ଼ିଶା ସରକାର ତାଙ୍କର ଯେଉଁ ବାକିଆ ଶହଶହ କୋଟି ଟଙ୍କାର ଯେଉଁ ରାଜସ୍ୱ ବାକି ସେଟା ଛାଡ଼ିବୁ, ତାକୁ ଆମେ ନୂଆ ହିସାବରେ କେବେ ଆରମ୍ଭ କରିବୁ। ଆଜ୍ଞା କହୁଥିଲେ ଯେ 177 କୋଟି ନା କେତେ ଶହେ ସତସ୍ତରୀ କୋଟି ବାକି ଅଛି। ନା ନା 177 କୋଟି ସେ ସାଙ୍ଗ ନାହିଁ। ତାପରେ ସବୁ କର ମାଫ କରିବା ପାଇଁ କହିଲେ, କର ମାଫ କରିବା ପାଇଁ କହିଲେ। ନାହିଁ, ଆଗକୁ ବି ଯାହା ପ୍ରଡକ୍ସନରେ ନବୁ ୟୁଜ୍ କରିବୁ ତାର କର ମାଫ କର, ପ୍ରିଭିୟସ୍ଟା ମାଫ କର। ମାନେ ପାଖାପାଖି କେତେ ସମୟ ମାନେ ସେ ଇଣ୍ଟି କହିଲେ, ମାନେ ଗୋଟେ ଜିନିଷ ଯାଉଛି ସେ 100 ଟଙ୍କା କହିଲା, 10 ଟଙ୍କାରେ ଦେବୁ ମାନେ ଆପଣ ଦେବେନି, ସେଭଳିଆ ବାର୍ଗେନିଂ। ଏମିତି ବାର୍ଗେନ ହେଲା ଯେ ସରକାର ତାକୁ ପୂରଣ କରିବା ସମ୍ଭବ ନୁହେଁ। କେମିତି ସମ୍ଭବ ଆଜ୍ଞା, 100 ଟଙ୍କା ଜିନିଷକୁ 10 ଟଙ୍କାରେ ଆପଣ ଦେବେ, 50ରେ ଦେବେ, 50-50 କହିବେ, କିନ୍ତୁ 10 ଟଙ୍କାରେ ମାନେ ଇଚ୍ଛା ଶକ୍ତି ରହିବା କଥା ଦି ଆଡୁ। କିନ୍ତୁ କମ୍ପାନୀ ସାର ଗୋଟେ କଥା କହୁଛି, କମ୍ପାନୀ ଏଇ ବିଲ୍କୁ ରିଷ୍ଟାର୍ଟ କରିବା ପାଇଁ କି ରିଷ୍ଟ୍ରକ୍ଚରିଂ କରିବା ପାଇଁ BIFR କୁ ବି ଯାଇଥିଲା, ବୋର୍ଡ ଅଫ୍ ଜଷ୍ଟିସ୍ ଫର୍ ଫିନାନ୍ସିଆଲ ରିଷ୍ଟ୍ରକ୍ଚରିଂ ପାଇଁ। ଯେଉଁ ଭାଇ ଯେଉଁ କଥା କହୁଥିଲେ, ତ୍ରିପାଠୀ ଯେଉଁ କଥା କହୁଥିଲେ, ଯେଉଁ ପ୍ରଫିଟ୍କୁ ଶୋ କରିକି ତାକୁ ବେସ୍ କରିକି BIFR ରିଜେକ୍ଟ କଲା ତାଙ୍କର ପ୍ରସ୍ତାବକୁ, ଯେ ୟୁ ଆର୍ ଏ କ୍ୟାସ୍ ରିଚ୍ କମ୍ପାନୀ, ବିର୍ଲା ଇଜ୍ ଏ କ୍ୟାସ୍ ରିଚ୍ କମ୍ପାନୀ। ଖାଲି OPIL ରେ ଖାଲି ଓରିଏଣ୍ଟ ପେପର ମିଲ୍ ନଥିଲା, ଅମଲେଇ ଥିଲା, ଯେଉଁଠିକି ବର୍ତ୍ତମାନ ଟିସ୍ୟୁ ପେପର ଦୁବାଇ ଆଉ ଲଣ୍ଡନକୁ ଯାଉଛି, ସେମାନେ ମାଲ୍ ପୁରେଇ ପାରୁନାହାନ୍ତି ଏତେ। ଏମାନଙ୍କର ଟୋଟାଲ ଶୁଣନ୍ତୁ, 1936ରେ ଏମାନେ ଜାଗା ନେଲେ, 1939ରେ ପେନ୍ ଆଣ୍ଡ ପେପର ରେଡ଼ି କଲେ, 1940 କି 41 କି 42ରେ ପ୍ରଡକ୍ସନ ଷ୍ଟାର୍ଟ ହେଲା, ଯାହା କିଣା ହେଲା ଫରେନ୍ରୁ ସବ୍ ସେକେଣ୍ଡ ହ୍ୟାଣ୍ଡ ମେସିନ୍, ଦେ ରିଜେକ୍ଟେଡ୍ ଜର୍ମାନରୁ ରିଜେକ୍ଟେଡ୍ ଜିନିଷ ଏଠି ଆସିକିରି ଲାଗିଲା। ସେଥିରେ ଏଠାର ଲୋକମାନେ ମେହନତ କରିକିରି ମାନେ କାମ କଲେ ପ୍ରଫିଟ୍ ଦେଲେ, ଏତେ ପ୍ରଫିଟ୍ ଦେଲେ ଯେ ୟାର 7ଟା ଜାଗାରେ ଅଛି ଫ୍ୟାକ୍ଟ୍ରି, 7ଟା ବ୍ରାନଗ୍ରୁ ଛାଡ଼ିଲେ ନେକ୍ସଟ ଅମଲେଇ, କୋଲକାତା, ଆନ୍ଧ୍ରପ୍ରଦେଶ, ଅନ୍ୟଆଡ଼େ ସବୁ ଚାଲିଛି, ଦେବାପୁର ଅନ୍ୟଆଡ଼େ ସବୁ ଚାଲିଛି। ହଁ, କିନ୍ତୁ ଏଇଟା ମଦର ମିଲ୍। ଆଚ୍ଛା, ଏଠି ରେଜିଷ୍ଟର୍ଡ ଅଫିସ୍ ଥିଲା, ଓରିଏଣ୍ଟ ପେପର ଆଣ୍ଡ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏଇଠି ରେଜିଷ୍ଟର୍ଡ ଅଫିସ୍ ଥିଲା, ୟାକୁ ସିଫ୍ଟ କଲେ ଭୁବନେଶ୍ୱର, ସେଟା ବି ଲିଗେଲି ନଟ୍ ଆପ୍ରୁଭ୍ଡ। ଆଚ୍ଛା, ତାପରେ ଏମାନେ ବାଧ୍ୟରେ ସେଠିକି କଲେ, ଏଥିପାଇଁ ବହୁତ କେସ୍ ଫେସ୍ ହେଇଛି। କଲା ପରେ ସେଠୁ ଏମାନେ ଇଏ କଲେ, ୟାକୁ ନେଗ୍ଲେକ୍ଟ କଲେ, ମଡର୍ଣ୍ଣାଇଜେସନ୍ ବିଲକୁଲ କଲେନି, ସେଇ ଜିନିଷକୁ ମାନେ ଥୁକପାଲିସ୍, ସେ ପୁରୁଣା ଜିନିଷକୁ କାମରେ ଲଗେଇଲେ, ଥୁକପାଲିସ୍ କଲେ, ଯେଉଁଥିପାଇଁ ତାର ଲଞ୍ଜିଭିଟି ରହିଲା ନାହିଁ। ହଁ, ଠିକ୍ ଅଛି। ଆଉ ଯେଉଁମାନେ କହିନା ଯାଉ, ଯଦି ସାଧାରଣ ଲୋକ କହିବା ପାଇଁ ଚାହୁଁଛନ୍ତି, କିଏ ଆପଣ ଥରେ କହିଛନ୍ତି ତ, ଯେଉଁମାନେ କହିନା କହିଥାନ୍ତି, 177 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଫାଇନାନ୍ସ କରିବାର ଲାଗି ସାଙ୍କ୍ସନ୍ କରିଛନ୍ତି 5 ବର୍ଷ ପାଇଁ। 5 ବର୍ଷ ପରେ ରିଲିଫ, ସେ ଯଦି ରିଷ୍ଟାର୍ଟ ନେଇ କରିବ କାଷ୍ଟିକ କ୍ଲୋରିନ୍ ପ୍ଲାଣ୍ଟ, କାଷ୍ଟିକ ସୋଡ଼ା ପ୍ଲାଣ୍ଟ, ତାହେଲେ ସେ ପଇସାଟା ରିଫଣ୍ଡ ହେବ। ଠିକ୍, ଠିକ୍। ତ ବର୍ତ୍ତମାନ ହେଇଛି କମ୍ପାନୀର, ହଁ କହିଦ, ଗଭର୍ଣ୍ଣମେଣ୍ଟର କିଛି ଷ୍ଟାଚ୍ୟୁଟରୀ ଡ୍ୟୁଜ୍ କ୍ଲେମ୍ ହେଉଛି। ଠିକ୍ ଅଛି, ଆସିବି, ସମୟ ହେଲେ ମୁଁ ପୁଣି ଆପଣଙ୍କ ପାଖକୁ ଆଉଥରେ ଆସିବି। ଯେଉଁମାନେ କହିନାଟି ହାତ ଦେଖିବେ ଯଦି, କୁହନ୍ତୁ। ହଁ ହଁ, କୁହନ୍ତୁ। ମୋର ପ୍ରଶ୍ନ ହେଲା BJD ପ୍ରତିନିଧିଙ୍କୁ, ହଁ ହଁ, ସେ 20 ବର୍ଷରୁ ସରକାରରେ ଅଛନ୍ତି, ଆଜ୍ଞା, ସେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଆକୁ ରିଭାଇଭ୍ କରିବା ପାଇଁ କିମ୍ବା ନୂଆ ପ୍ଲାନ୍ କରିବା ପାଇଁ? ଆଜ୍ଞା, ଟିକେ କୁହନ୍ତୁ, ଏ 20 ବର୍ଷ ଭିତରେ 22 ବର୍ଷ ଭିତରେ କ'ଣ କ'ଣ ପଦକ୍ଷେପ ନିଆହେଇଛି? ମୁଁ ଯେହେତୁ ଜଣା, ଆମ ସ୍ୱର୍ଗତ ବିଧାୟକ ଏହା ଲିଜ୍ କ୍ୟାନସଲ୍ କରିବା ପାଇଁ ବିଧାନସଭାରେ ଦେଇଥିଲେ, ଯଦି ଏଇ ପ୍ଲାଣ୍ଟ ନିଆ କାଗଜ କଲ ନହେଲା, ତା ବଦଳରେ କୌଣସି ପ୍ଲାଣ୍ଟ କରିବା ପାଇଁ ଦେଇଥିଲେ, ନୂଆ ପ୍ଲାଣ୍ଟ ରିଭାଇଭ୍ ପାଇଁ କିଛି ପଦକ୍ଷେପ ନିଆ ହେଇନି? ରିଭାଇଭ୍ ପାଇଁ ଦିଆହେଇଥିଲା, କିନ୍ତୁ ମ୍ୟାନେଜମେଣ୍ଟ ସେ ପ୍ରତି ଧ୍ୟାନ ଦେଉନି। ଯେମିତି ଆଜ୍ଞା କହୁଥିଲେ, ସେ ଚାହୁଁନାହାନ୍ତି, ମ୍ୟାନେଜମେଣ୍ଟ ଚାହୁଁନଥିଲେ, ମ୍ୟାନେଜମେଣ୍ଟ ଚାହୁଁନାହାନ୍ତି, ଯେଉଁ କଣ୍ଡିସନ୍ ରଖୁଛି ସେଟାକୁ ସରକାର ଫୁଲଫିଲ୍ କରିବାରେ ଅସମ୍ଭବ। ସେଇ ସାର୍ ଯେମିତି କହିଲେ, ସଦଗତା ତ୍ରିପାଠୀ ଆମର ଦିଲ୍ଲୀ ଯେଉଁଠୁ କହିଲେ, ନା ମୁଁ ଏଇଟା ଇଣ୍ଟରପ୍ଟ କରିବାକୁ ଚାହିଁବି, ଯଦି ମ୍ୟାନେଜମେଣ୍ଟ ଉପରେ ଖାଲି ଦୋଷ ଦେବେ, ସରକାର କ'ଣ କରୁଛି? ସରକାର ଆଜ୍ଞା, ଯେତେ ସରକାରକୁ ଆପଣ ଯେତେ ଦାୟୀ ଦେବେ, ତାଠୁ ମୁଁ ବେଶୀ ଦାୟୀ ଦେବି ବିରୋଧୀ ଦଳକୁ। ସେ କ'ଣ କରୁଛନ୍ତି? ନାଇଁ ନା ଆପଣ, ନାଇଁ ନାଇଁ ଆପଣ, ନାଇଁ ଶୁଣିଛି, ଆପଣ ସରକାର ଅଛନ୍ତି, ବିରୋଧୀ ଦଳ କରିବେ ନାଇଁ, ସରକାର ଆକ୍ସନ ନେଇ ପାରନ୍ତା ନା ଯଦି କ'ଣ ଆକ୍ସନ ହେଇଛି? 800 ଏକର ଜମି ଲିଜ୍ ଆକାରରେ ତା ପାଖରେ ଅଛି, 20 ବର୍ଷ ହେଲାଣି, ପ୍ରଡକ୍ସନ ନାହିଁ, ଲୋକେ ଏଠି ବେକାର ଅଛନ୍ତି,
ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେ ପଚାରିବାକୁ ଚାହୁଁଛନ୍ତି। ସେଇଟା ଲିଜ୍ କ୍ୟାନସଲ୍ ପାଇଁ କହୁଛନ୍ତି ଆଉ ଆପଣ ମାନୁଛନ୍ତି ଯେ ସରକାର ଆଡୁ କୌଣସି ପଦକ୍ଷେପ ନିଆ ହେଇନି ମାନେ ଆକ୍ସନ ନିଆ ହେଇନି ଆକ୍ସନ ନାହିଁ ନା ଆକ୍ସନ କ'ଣ ନିଆ ହେଇଛି ଖାଲି ଅଫର ଦେଇଛି ସରକାର ଫେଲ ହେଇଛନ୍ତି ହଁ ଏଇଟା ଆପଣ ମାନନ୍ତୁ ହଁ ଫେଲ ଅଛି ଗୋଟେ ପ୍ରକାର ଧରିଯାନ୍ତୁ ଆଉ ସରକାର ଫେଲ ଆକ୍ସନ ନାହିଁ ସରକାର ଫେଲ ମାନୁଛନ୍ତି ବିଜେପି ତମେ ମାନୁଛନ୍ତି ସରକାର ଫେଲ ତା ମାନେ କାରଣ କହୁଛି ମୁଁ ମୁଖ୍ୟମନ୍ତ୍ରୀ ଆଜ୍ଞା ପୁରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମେ ବିଧାୟକ ଖାଲି ଦୋଷ ବିଧାୟକ ତାର କୋଶ୍ଚେନ୍ କରୁଛେ ଇଏ କରୁଛେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଶକ୍ତି ହେବାର କଥା ଯେମିତି ନେଗୋସିଏସନ୍ କରି ଏଇଟା ଚାଲୁ ହବ ବୋଲିକରି କେଉଁଟା କମ୍ ହେଲା କେଉଁଟା ବେଶୀ ହେଲା ମ୍ୟାନେଜମେଣ୍ଟ ଗୋଟେ ଆକ୍ସେପ୍ଟ କଲା ନ କଲା ଆମେ ମାମାଙ୍କୁ ମୁଖ୍ୟମନ୍ତ୍ରୀ ଥାଇକି ତାକୁ ପ୍ରେସରାଇଜ୍ ନ କଲେ ଆମେ ଏତେ ଲୋକ ଫେର ପେଟ କେମିତି ଚଳିବ ସେଟା ହେଲା ମେନ୍ କଥା ତାଙ୍କର ଭୁଲ ସେଟା ଅଛି 100% ୟା ତ ଲିଜ୍ କ୍ୟାନସଲ୍ କରନ୍ତୁ ଲିଜ୍ କ୍ୟାନସଲ୍ ଅନ୍ୟ କିଏ ଆସିକରି ଅପସନ୍ ଦେ ଆସିକରି ଏଠି କାହିଁକି ଲିଜ୍ କ୍ୟାନସଲ୍ କରିପାରୁନା ସରକାର କାହିଁକି ତାଙ୍କର କ'ଣ ଇଚ୍ଛା ଅଛି ଯେ ଭଗବାନ ଜଣେ ସେଟା ଏନକରେଜମେଣ୍ଟ ଗୁଡ଼ାକ ଦୁନିଆ ଭର ହେଇଯାଉଛି ଲିଜ୍ ଗୁଡ଼ାକ ଏପଟେ ସେପଟେ ହେଉଛି କାହିଁ ହେଇଗଲା ଚୋରି ଡକାଇତି ବଢ଼ି ଯାଉଛି 800 acres ଜମି ଅଛି ହଁ ଅଛି ଆଜ୍ଞା କାହିଁକି ସରକାର ଲିଜ୍ କ୍ୟାନସଲ୍ କରୁନାହାନ୍ତି ଆକ୍ସନ୍ ତ ନେବା କଥା ଏଠି ଆଜ୍ଞା କହୁଥିଲେ ଯେ ଆକ୍ସନ୍ କାହିଁକି ସରକାର ନେବା ଶୁଣନ୍ତୁ ଏଇଟା ଆପଣ ଓରିଏଣ୍ଟ ପେପର୍ ମିଲ୍ ଚାଲୁ କରିବା ପାଇଁ କିମ୍ବା ଓରିଏଣ୍ଟ ପେପର୍ ମିଲ୍ ଜାଗାରେ କୌଣସି ସବଷ୍ଟିଚ୍ୟୁଟ୍ ଇଣ୍ଡଷ୍ଟ୍ରି ଚାଲୁ କରିବା ପାଇଁ ଯେମିତି ଭାଇ କହିଲେ ଏ ପ୍ଲାଣ୍ଟ ସମସ୍ତ କ୍ଷତି ହୋଇଗଲାଣି 25 ବର୍ଷରେ ଆଉ ପ୍ଲାଣ୍ଟ ଚଳିବାର ନାହିଁ ଏ ପ୍ଲାଣ୍ଟକୁ ଚଳାଇବାକୁ ହେଲେ କେବଳ ମୁଖ୍ୟମନ୍ତ୍ରୀଙ୍କର ନିଷ୍ଠା ଆଉ ଆନ୍ତରିକତା ବ୍ରଜରାଜନଗର ବାସୀପତି ଓରିଏଣ୍ଟ ପେପର୍ ମିଲ୍କୁ ଚାଲିବା ପାଇଁ ରହିବା କଥା ତାଙ୍କର ପ୍ରାୟୋରିଟି ଲିଷ୍ଟରେ ରହିବା କଥା ଆଉ ଏତାର ଛଡ଼ା ଆଉ କୌଣସି କାରଣ ନାହିଁ କାରଣ ଆପଣ ଦେଖନ୍ତୁ ଜେକେ ପେପର୍ ମିଲ୍ ରାୟଗଡ଼ାରେ ଚଲୁଛି ବ୍ରଜରାଜନଗରରୁ କୋଇଲା ଯାଉଛି ଆଜ୍ଞା ସେ ର ମେଟେରିଆଲ୍ ଯୋଗାଡ଼ କରୁଛି ସେ ପ୍ଲାଣ୍ଟ ସେଠି ଚଲେଇକି ତାର ଯେଉଁ ଏଭରେଜ୍ ରେଭିନ୍ୟୁ କ୍ୟାପିଟାଲ୍ ମାର୍କେଟ୍ କ୍ୟାପିଟାଲ୍ ତାଙ୍କର ଅଛି ଆଜି ଦିନରେ 5,940 crore ଆଚ୍ଛା ଓରିଏଣ୍ଟ ପେପର୍ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ଆଜି ଡେଟ୍ରେ ମାର୍କେଟ୍ କ୍ୟାପିଟାଲ୍ ଅଛି 612 crore ଆଜ୍ଞା ଯଦି ତା ସାଙ୍ଗରେ ସେଞ୍ଚୁରୀ ଟେକ୍ସଟାଇଲ୍ ଏବଂ ଆନ୍ଧ୍ର ପେପର୍ ଆପଣଙ୍କର ଭାରତବର୍ଷରେ ଇଏ 3 ହେଉଛନ୍ତି ପେପର୍ କିଙ୍ଗ ଯଦି ନବୀନ ବାବୁଙ୍କର ପ୍ରାୟୋରିଟି ଲିଷ୍ଟରେ ବ୍ରଜରାଜନଗର ଅଛି ତାହେଲେ ନବୀନ ବାବୁ ଇଏ ଲିଜ୍କୁ କ୍ୟାନସଲ୍ କରି ଜେକେ ପେପର୍ ମିଲ୍କୁ ଦେଲେ ଆଉ ତାଙ୍କୁ ଯେଉଁ ପ୍ରକାର 2017 ନବୀନ ବାବୁ ଓରିଏଣ୍ଟ ପେପର୍ ମିଲ୍କୁ ଅଫର୍ ଦେଇଥିଲେ ସେ ପ୍ରକାର ତାଙ୍କୁ ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ଖୋଲେ ଯେମିତି ମୋଦି ବାବୁ ଆପଣଙ୍କର ବର୍ତ୍ତମାନ 100+ crore ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ମାଫ୍ କରିଛନ୍ତି ଭାରତବର୍ଷରେ ସେମିତି ଯଦି ଇଣ୍ଡଷ୍ଟ୍ରି ଖୋଲିବା ପାଇଁ ଯେଉଁ ଟ୍ୟାକ୍ସ ଫ୍ୟାକ୍ସ ଯେଉଁଟା ଦେବା କଥା ଯେଉଁଟା ବିଧି ବ୍ୟବସ୍ଥା ଭିତରେ ଅଛି ଦେଲେ ଆରାମସେ ଆପଣଙ୍କର ଜେକେ ପେପର୍ ମିଲ୍ କରିବ ଆନ୍ଧ୍ର କରିବ ଟେକ୍ସଟାଇଲ୍ ଖୋଲିବ କଥା ଏଇଠି ସେଟା ନୁହେଁ କଥା ଏଇଠି ହେଉଛି ଯେ ନବୀନ ବାବୁଙ୍କର ପ୍ରାୟୋରିଟି ଲିଷ୍ଟରେ ନାହିଁ ବ୍ରଜରାଜନଗର ଭାବ ଅଛି ବୋଲି ତାହା କରୁନାହାନ୍ତି ତେଣୁ ଠିକ୍ ଅଛି ଆଉ କିଏ ସାଧାରଣ ଲୋକ ଯେ ହାତ ଟେକନ୍ତୁ ଯେ କହିବା ପାଇଁ ଚାହୁଁଛନ୍ତି ଠିଆନ୍ତୁ କୁହନ୍ତୁ ଦିଅନ୍ତୁ ତାଙ୍କୁ ଆପଣ କ'ଣ ଚାହୁଁଛନ୍ତି ଇଏ କାର୍ଯ୍ୟକ୍ରମ ହଉ ନା ଏମିତି ବନ୍ଦ ପଡ଼ିଥାଉ କ'ଣ ନାଇଁ ନାଇଁ ବନ୍ଦ ତ ହେବ ନାହିଁ କାର୍ଯ୍ୟକ୍ରମ ଚାଲୁ କିନ୍ତୁ ମୁଁ ବୟସ୍କ ବ୍ୟକ୍ତିଙ୍କୁ ପହିଲା ପଚାରିବି ପେପର୍ ମିଲ୍ଟା ବନ୍ଦ ହେଲା କ'ଣ ପାଇଁ ଯେଉଁଟାକି ଆମ କାମ କରିବା ସମୟରେ ପେପର୍ ମିଲ୍ଟା ବନ୍ଦ ହେଲା ଏବେ ଆମେ ଯେଉଁଟା ଆମେ ପେପର୍ ମିଲ୍କୁ ଠିକ୍ ସମୟରେ ଦେଖିପାରିଥାନ୍ତୁ ଆଉ ଗୋଟେ କଥା ହେଲା ନବୀନ ପଟ୍ଟନାୟକଙ୍କୁ ସଭିଏ ଯେଉଁ ଦୋଷ ଦେଉଛନ୍ତି ସେଇଟା ଭୁଲ କାରଣ ଯଦି ସେଇ ଭୁଲ ଥାନ୍ତା ତ ଆଜି ଇଣ୍ଡିଆରେ 1 ମୁଖ୍ୟମନ୍ତ୍ରୀ ସେ ହୋଇନଥାନ୍ତା ହେଲା ସେଥିରେ ଯଦି ସେ ଆମେ ତ ସେତେ ଦୂର ତ ପହଞ୍ଚି ଜାଣିପାରୁନୁ କ'ଣ ପାଇଁ ସେ ଚାଲୁନି କ'ଣ ପାଇଁ କରୁନି ସେ ଯେତେ ବି ଚେଷ୍ଟା କରୁଥିବେ 100%-100% ସେ ପେପର୍ ମିଲ୍କୁ ଚାଲୁ ବୋଲି ସେ ହିଁ ଭାବୁଥିବେ ଆଚ୍ଛା ଏତିକି ମୋର ବକ୍ତବ୍ୟ ଠିକ୍ ଅଛି ଆଉ କିଏ ପଚାରିବା ଦିଅନ୍ତୁ ତାଙ୍କୁ ଯଦି ଆପଣ କହିନାହାନ୍ତି ତାଙ୍କୁ ଦିଅନ୍ତୁ ଟିକେ ଆପଣ କହିଥରେ କହିଛନ୍ତି ହଁ କୁହନ୍ତୁ ଓରିଏଣ୍ଟ ପେପର୍ ମିଲ୍ ଖୋଲିବା କଥା କିନ୍ତୁ ଖୋଲିଲା ନାହିଁ ଏବେ ଓରିଏଣ୍ଟ ପେପର୍ ମିଲ୍ ଖୋଲିବାଟା ବି ସମ୍ଭବ ନୁହେଁ ଏ ଜାଗାରେ ଲୋକଙ୍କ ଡିମାଣ୍ଡ ଅଛି ପାୱାର ପ୍ଲାଣ୍ଟ ହଉ ବୋଲିକିରି ଲେକିନ୍ ପ୍ଲାଣ୍ଟ ହଉ ଆଉ କିଛି ପ୍ଲାଣ୍ଟ ହଉ ଆଉ ଆପଣଙ୍କର କେମିକାଲ ପ୍ଲାଣ୍ଟ ହେଲେ ବି ଲୋକଙ୍କର ବିରୋଧ ଅଛି ପାୱାର ପ୍ଲାଣ୍ଟ ହେଲେ ଏଇଠି ପାଖେ ଆମର ରିଜର୍ଭରେ ନଦୀ ଅଛି ପାୱାର ପ୍ଲାଣ୍ଟ ହେଲେ ବହୁତ ଲୋକ ସୁଖୀ ହେବେ ଆଉ ବହୁତ ଲୋକ ଜବ୍ ବି ପାଇବେ କେମିକାଲ ପ୍ଲାଣ୍ଟ ହେଲେ ପ୍ରଦୂଷଣ ହବ ହଁ କେମିକାଲ ପ୍ଲାଣ୍ଟ ହେଲେ ବହୁତ ଲୋକ ବିରୋଧ ବି ଅଛି ଏଇଠି ଭାବୁଛନ୍ତି ଅନେକ କିଛି ଚିନ୍ତାଧାରା ବି ଅଛି କି କେମିକାଲ ପ୍ଲାଣ୍ଟ ହେଲେ ବହୁତ କିଛି କ୍ଷତି ହେବା ଗାଁରେ ବି ମାଲିକ ନ ଚାହିଁଲେ ଖୋଲିବନି ତ ମାଲିକ କାହିଁକି ଚାହୁଁନାହାନ୍ତି ମାଲିକର କିଛି ଲସ୍ ଥିବ ବୋଲିକିରି ଚାହୁଁନାହାନ୍ତି ତ ମାଲିକ ଯଦି ଲିଜ୍ ନେଇଛନ୍ତି ଯେତିକି ଜମିନ
ତାହାକୁ କ୍ୟାନସଲ କରିବାର ଦାୟିତ୍ୱ କାହାର ରାଜ୍ୟ ସରକାରର ରାଜ୍ୟ ସରକାର କାହିଁକି 22 ବର୍ଷ ଶୋଇଛନ୍ତି ଠିକ୍ ଅଛି 22 ବର୍ଷ ଶୋଇବାର କାରଣ ତାଙ୍କ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଲେ କ'ଣ ଆଉ ତାଙ୍କ ଦୋଷ କିଛି ନାହିଁ କି ତାଙ୍କ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଗଲେ ଦୋଷ ସବୁ ଲିଜ୍ କ୍ୟାନସଲ ହେବା କଥା ସର୍ଟରେ ପଚାରନ୍ତୁ କୁହନ୍ତୁ ସାର୍ ମୋର କହିବାର ମନେ ଏଇଟା କି ପେପର ମିଲ୍ ଚଲବା ବୋଲେ ବହୁତ ଲୋକ ରୋଜଗାରରେ ପାଇବେ ହେଲା କେନ୍ ମୁଖ୍ୟମନ୍ତ୍ରୀ କାଣା କରଲା କେନ୍ ନେତା କାଣା କଲା ସେଥି ମତଲବ ନ ଆଜିନୁ 2 ବର୍ଷର ପୂର୍ବେ CPI ର MLA ଥିଲେ BJP ର MLA ତ ପୁରା ପିଟିକିରି କହିଥିଲା ଛାତି ଠୁକିକିରି କହିଥିଲେ କି ପେପର ମିଲ୍ ଚଲବାର କଥା ଲେକିନ୍ ନି ଚଲଲା ଟପିକ ହିଁ ପକେଇନି ସେ 5 ବର୍ଷଟେ କାଣ କିଣିଥିଲେ ଆସେମ୍ବଲିରେ କାଣ ଟପିକ ବୋଲେ କିଛି ହେଇନି କିନ୍ତୁ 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 କିଶୋର ମହାନ୍ତି ଆସେମ୍ବଲିରେ ବି କଥା ପକାଲେ ହେଲା କଥାକେ ଆଗ୍କେ ବି ବଢ଼େଇଥିଲେ ଡେଥ୍ କରିଗଲେ ନହେଲେ ଏଖେନ୍ ଯାକର ଚଲି ବି ଯାଇଥିତା ଆଚ୍ଛା ବିଜେପି ଏମଏଲଏ କିଛି କରିନାହାନ୍ତି କିଛି କରିନାହାନ୍ତି ଠିକ୍ ଅଛି ଠିକ୍ ବିଜେପି ଏମଏଲଏ ଖାଲି ସାର୍ ସାର୍ ଅଛନ୍ତି ବିଜେପି ପେପର ମିଲ୍ ବୋଲିକରି ନାହିଁ ଆହୁରି ବି ବହୁତ କିଛି ଡେଟ୍ ହିସାବରେ ଆସେମ୍ବଲିର କ୍ୱେଶ୍ଚନ୍ ବି ଖାଲି ପେପର ଅଛି ଏତିକି ମିଛ କଥା ନାହିଁ କହିଲେ ଠିଆ ହେଇକରି ମୁଁ ତ କହୁଛେ ତୁମର ଯଦି ଏମଏଲଏ କରିଦେଲା ପରେ ଗୋଟେ ପେପର ଦେଖ ଥରେ ବି ନାହିଁ ଟିକେ ଟିକେ ଯଦି ହେନ୍ତା କହ ବୋଲି ହେନ୍ତା କହ ଠିକ୍ ଠିକ୍ ଗୋଟେ ବି ପେପର ଆଣିକରି ଦେଖ ତୁମ ମଧ୍ୟରେ ଦେଖ ଏସେଣ୍ଟ ଥରେ ବି ନାହିଁ କରିଛି ଆଜ୍ଞା ଆଜି 23 ବର୍ଷ ହେଇଗଲା ଓରିଏଣ୍ଟ ପେପର ମିଲ୍ ବନ୍ଦ ପଡ଼ିଛି 23 ବର୍ଷରେ ବୈଜରାଜନଗର ହାଲତ କାଣା ହେଇଛି ଆମେ ଏଇନେ ରହିଲା ଲୋକ ଜାଣୁଛୁ ହେଲା ଆଉ ବନ୍ଦ ହେଲା ଟାଇମ୍ ଟି ଏଠାରେ କଂଗ୍ରେସର ଶାସନ ଥିଲା ଆଉ କଂଗ୍ରେସର ଶାସନ ବନ୍ଦ ହେଲାନୁ ଆହୁରି ଫେର୍ ରନିଂରେ ଥିଲା ତ ସେତ୍କି ବେଲେ ସେମାନେ କାଣା କରୁଥିଲେ ଇନୁ ଇନୁ ଆମେ ବିଧାୟକ ଗୋଟେ ପଠଉଛୁ ବିଧାନସଭା ନିକେ କାଁ କରି ପଠଉଛୁ ଇନର ମୁଦ୍ଦା ମାନେ ସେନେ କହିବାର ଲାଗି ପଠଉଛୁ ତ କେନେ ଗିନି ବଜାବାର ଲାଗି ପଠଉଛୁ ଆମେ ଯଦି ଯାଇକରି ଏନେ କହିମୁ ବୋଲେ ଭୋଟ କାଁ କରିଦେମୁ ସିଧା କଥା ଆପଣଙ୍କ କଥା ସେ ବିଧାନସଭାରେ କହିବା କଥା ବିଧାନସଭାରେ ଇନର ଅସୁବିଧା ସୁବିଧା ସବୁ ସେନେ କହିବେ ବୋଲିକରି ଇନୁ ବିଧାୟକ ପଠା ହେଉଛି ଯେ ବେପର ମିଲ୍ ବନ୍ଦ ହେଲା ପରେ ଯାହାର ପିରିଅଡ଼ରେ ବନ୍ଦ ହେଲା ସେମାନେ କାଣା କରୁଥିଲେ ସେତିକି ବେଳେ ଆଜ୍ଞା ସେତେବେଳେ ସରକାର ଥିଲେ ଯିଏ ବି ଥିଲେ ସରକାର ଏମାନେ କାଣ କରୁଥିଲେ ଯେ ସରକାରର ଆଖି ନି ଆଇଲା ସେଟା ଏଖେନ୍ କିଶୋର ଦାଦା 2 ବର୍ଷ ହେଲା କିଶୋର ମହାନ୍ତି ସୂର୍ଯ୍ୟ କିଶୋର ମହାନ୍ତି ଏଠାରେ ବିଧାୟକ ଥିଲେ ଏଖେନ୍ ତାଙ୍କର କଥା ପଡ଼ିଯାଉଛି ତାର ଆଗାଡ଼େ କେତେଟା ବିଧାୟକ ଥିଲେ ସେଇ ଜିନିଷକେ ଆଉ ଦେଖାନିଯିବା ସେମାନେ କ'ଣ କରୁଥିଲେ ସେ କାଣା କରିଛନ୍ ସେଟାକେ ଚିନ୍ତା କରାଯାଉ କିଶୋର ମହାନ୍ତି ସ୍ୱର୍ଗୀୟ କିଶୋର ମହାନ୍ତି ବୈଜରାଜ ନଗରେ କାଣା କରିଛନ୍ ଏ 2 ବର୍ଷରେ ସେଟା ଚିନ୍ତା କରାଯାଉ ଆଉ ଟିକେ ଯଦି ଲମ୍ବା ହେଇଥିତା ସେ ଯଦି ଛାଡ଼ିକରି ନେଇ ଯାଇଥିତେ ବେଲେ ଏଇ ପେପର ମିଲ୍ ଲାଗି ଆହୁରି ବି ବହୁତ କିଛି କରିପାରିଥିତେ ସେ ଠିକ୍ ଠିକ୍ ଚଲେଇ ବି ଦେଇଥିଲେ କଂଗ୍ରେସ ସମୟରେ ବନ୍ଦ ହେଲା ଆଜ୍ଞା ୧ ମିନିଟ୍ ଆଜ୍ଞା ଆଉ କାଁ କରି ବନ୍ଦ ହେଲା ସେତି ଇତିହାସ ଇଟାକେ ମାର୍ଜନା କରି କରି କିଛି ଲାଭ ନିନ ଆଜ୍ଞା ଏବେ କେମିତି ଚାଲିବ ନାଇ ତେଲେନ ପାଲି ଆମେ ଏଇ ବୈଜରାଜନଗର ମିଲଗେଟ୍ ପଡ଼ିଆନେ ବହୁତ ତୋର ଦେଖିଲୁନ ବହୁତ କିଛି ଦେଖିଲୁନ ଆମେ ପିସି ହଉଛୁ ଆଜ୍ଞା ଖାଲି ଇଲେକ୍ସନ୍ ଟାଇମ୍ରେ ଭଞ୍ଜଉଛନ୍ ଆସିକରି ପେପର ମିଲ୍କେ କେନ୍ସି ବି ରାଜନୀତିକ ଦଲ ପେପର ମିଲ୍କେ କେନ୍ସି ବି ରାଜନୀତିକ ଦଲ ମାନେ ନିର୍ବାଚନ ଲାଗି ଭଞ୍ଜଉନି କେମିତି ପୁଣି ଚାଲିବ ଆପଣ ମାନେ ଡିମାଣ୍ଡ କ'ଣ ଯଦି ଖୁଲବାର ଅଛେ ଆନ୍ତରିକ ଅଛେ ବେଲେ ଯାଇକରି ଜେନେ ଲଢ଼ବାର କଥା ସେନେ ଲଢ଼ୁନ୍ ଆଉ ଦେଖାଇ ଦଉନ୍ ଘାଏ ବେଲେ ଆମେ ବି ସେମାନଙ୍କର ଗୋଡ଼ ଧୁଇ କରି ପିଇ ପକାମୁ ଠିକ୍ ଠିକ୍ ଆଜ୍ଞା କିଛି କମେଣ୍ଟ କରିବା ପାଇଁ ଚାହୁଁଥିଲେ ସେ ଯାହା କହୁଥିଲେ ଯେ ବନ୍ଦ ଆଉ କିଏ କହିବା ପାଇଁ ଚାହୁଁଛନ୍ତି ସେ କହିବେ ଆପଣ ପଛ ଦିଅନ୍ତୁ ମୁଁ ତ ପହିଲା ନୁ କହିଲି ପେପର ମିଲ୍ ଖୋଲବାର କଥା ଯିଏ ବି ମୁଇଁ କାହାକେ ଦୋଷ ନେଲା କିଣା ଆମେ ସେଠି ଦୋଷୀ ଭୋଗୀ କିଏ କିଏ ଆମର ୱାର୍କର ଭୋଗିଆ ସେ ଯେନ୍ ସରକାର ଥାଉ ଯିଏ ବି ଥାଉ ଯଦି ତାର ପିରିୟଡ଼ରେ ହେଇଛେ କାଁ କରିଛେ ବାହାନା ଯେନ୍ତା ସୁପ୍ରିମକୋର୍ଟର ଚିଠିଟା ବାହାନା ଥିଲା ମ୍ୟାନେଜମେଣ୍ଟକୁ ସେ ଅନ୍ୟ ଇସ୍ୟୁ ନେଇକିରି ବନ୍ଦ କଲା ଧୀରେ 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 ବନ୍ଦ କଲା ସବୁ ଜିନିଷରେ ଲେକିନ୍ ଯିଏ ବି ଥାଉ ସମସ୍ତେ କ୍ୱେଶ୍ଚନ୍ କରିବା କଥା ଆଉ କେନୁ ହେବାର କଥା କାଣା ହେବାର କଥା ଚିନ୍ତା କରିବା କଥା କେମିତି ଖୋଲିବ ପୁଣି ରିଭାଇଭ୍ କେମିତି କରିବ ରିଭାଇଭ୍ ଆଜ୍ଞା ମୋର ବିଲ୍ ନ ଖୋଲୁ ଅନ୍ୟ କିଛି ଆଜ୍ଞା କହୁଥିଲେ ପାୱାର ପ୍ଲାଣ୍ଟ ଚାଲୁ ପ୍ଲାଣ୍ଟ ଖୋଲୁଛେ 500,000 1,500,000 ଲୋକ ଯେମିତି କାମ ପାଇବେ ସେ ଚିନ୍ତାଧାରା ହଉ ସାଧାରଣ ଲୋକଙ୍କ ଡିମାଣ୍ଡ ସେଇଆ ଆଜ୍ଞା ଠିକ୍ ଅଛି ଆଉ କିଏ କହିବା ପାଇଁ ଚାହୁଁଛନ୍ତି ଯେ କହିନା ଠିକ୍ ଠିକ୍ ମୁଁ ଦେବି ଆପଣଙ୍କୁ ବୁମ୍ ଦେବି କହିବେ ଠିକ କହିଲେ ସାର୍ ରାଜ୍ୟ ସରକାରରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ବା BJD ଗଭର୍ଣ୍ଣମେଣ୍ଟ ଅଛି ତ ଗଭର୍ଣ୍ଣମେଣ୍ଟ ହେଉଛି ଏମ୍ପାୱାର ଗଭର୍ଣ୍ଣମେଣ୍ଟ ହେଲେ ମୁଖ୍ୟ ସେ BJD ଗଭର୍ଣ୍ଣମେଣ୍ଟ ହେଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଉ ଯିଏ ବି ଗଭର୍ଣ୍ଣମେଣ୍ଟ ହେଉ ଯଦି ଗଭର୍ଣ୍ଣମେଣ୍ଟର ସେବା ମନୋବୃତ୍ତି ଅଛି ଯଦି ଗଭର୍ଣ୍ଣମେଣ୍ଟର ଇଚ୍ଛା ଶକ୍ତି ଅଛି ମାନେ କୌଣସି ପ୍ଲାନ୍କୁ ଚଳାଇବା ପାଇଁ ତ ଗଭର୍ଣ୍ଣମେଣ୍ଟ ହେଉଛି ମୁଖ୍ୟ ଗଭର୍ଣ୍ଣମେଣ୍ଟ ହେଲେ ଏମ୍ପାୱାର ଏବେ ଯେଉଁ ପ୍ରସଙ୍ଗ ଆସିଛି କି ଲୋକାଲ MLAର ଭୂମିକା ବେଶୀ ମହତ୍ତ୍ୱପୂର୍ଣ୍ଣ ଭଲ କଥା ଲୋକାଲ MLA କ୍ୱେଶ୍ଚିନ୍ ଆରାଇଜ୍ କରିବେ କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି 2000 ଠାରୁ କି OPM ବନ୍ଦ ଅଛି ତ କାହିଁକି ବର୍ତ୍ତମାନ 22 ବର୍ଷ ହେଲାଣି ସେ ନିରବ ସେଇଛନ୍ତି ଯଦି ସେ ଚାହିଁବେ 1 ମନ୍ଥ ଭିତରେ ଚାଲୁ କରିପାରିବେ ଆଜ୍ଞା ଗଭର୍ଣ୍ଣମେଣ୍ଟ ହେଲେ ମୁଖ୍ୟ ଆଜ୍ଞା
ସେ ଲୋକାଲ ଏମ୍ ଏଲ୍ ଏ କିଶୋର ମହାନ୍ତି ହୁଅନ୍ତୁ, ରାଣୀ ପଣ୍ଡା ହୁଅନ୍ତୁ, କଂଗ୍ରେସ କି ଏମ୍ ଏଲ୍ ଏ ହୁଅନ୍ତୁ, ସେଇଟା ଠିକ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହେଲା ମୁଖ୍ୟ। ସେ ଡ୍ରାଇଭର ସେ ଯେମିତି ଚାହିଁବେ ସେ ସେମିତି ଡ୍ରାଇଭ୍ କରିପାରିବେ। ତ ଏଇଟା ପ୍ରସଙ୍ଗ ଯେଉଁ ଅଛି ଓପିଏମ୍ର ନିର୍ବାଚନ ମଣ୍ଡଳୀରେ, ବ୍ରଜାର ନିର୍ବାଚନ ମଣ୍ଡଳୀରେ, ଏଇଟା କେବଳ ଗୋଟେ ବାହାନା ଆଜ୍ଞା। ଠିକ୍ ଅଛି, ଆଉ କିଏ କହିବା ଯେଉଁ କହିବା ପାଇଁ ଚାହୁଁଛନ୍ତି ଆମେ ସାରିବା ଦିଅନ୍ତୁ, ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି ଆଜ୍ଞା ଦିଅନ୍ତୁ ଦିଅନ୍ତୁ। କିଏ ଆପଣଙ୍କ ଭିତରୁ କିଏ କହିବା ପାଇଁ ଚାହୁଁଥିଲେ କିଏ ତାଙ୍କୁ ଦିଅନ୍ତୁ। ହଁ କୁହନ୍ତୁ, ଆଜି ଆମର ଯେନ୍ ମହା ପଞ୍ଚାୟତ ଆମର ପଞ୍ଚାୟତ ବସିଛି ଅର୍ଗସ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତିକି ବି ଆମର ସାର୍ମାନେ ଆଜ୍ଞାମାନେ ବିତର୍କରେ ବସିଛନ୍, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଓରିଏଣ୍ଟ ପେପର ମିଲ୍ ଦେଖନ୍ତୁ ଖୁଲବାର କଥା, ଚାହେ ସେ କେନ୍ସି ବି ପ୍ଲାଣ୍ଟ ହଉ ଖୁଲବାର କଥା। ଇନେ ସାରନ୍ଟେ ବାଜୁ ଯେ ଲୋକମାନେ ହସି ଖୁସିକି ଟିକେ ରହିବେ ସବୁକିଛି, କିନ୍ତୁ ମୋର କହିବା ମତଲବ ଆଜ ଯେନ୍ ଇଲେକ୍ସନ୍ଟା ଅଛେ, ଇଲେକ୍ସନ୍ ଟାଇମ୍ରେ ଖାଲି ଯେନ୍ ଆମର ଓରିଏଣ୍ଟ ପେପର ମିଲ୍ଟା ମନେ ପଡ଼ୁଛେ, ହେଟା ଆମକୁ ବହୁତ ଦୁଃଖ ଲାଗୁଛେ ଆଜ୍ଞା। ଲାଷ୍ଟ ଟାଇମ୍ ବି ଆମ ଆମର କ୍ଲବ୍ର ସାମ୍ନାରେ ଷ୍ଟେଟମେଣ୍ଟ ମୋର ନେଇଥିଲେ, ମୁଇଁ ବି କହିଥିଲି ସେ ଟାଇମ୍ରେ ବି, କିନ୍ତୁ ଯେନ୍ସି ବି ପାର୍ଟି ଖୁଲୁ ଓରିଏଣ୍ଟ ପେପର ମିଲ୍ ଖୁଲୁ ଯେ ଆମେ ସମସ୍ତେ ଆମର ସିକ୍ୟୁରିଟି ଆଜ୍ଞା ମାନକେ ପଚାରନ୍, ବାକି ଟାଇମ୍ରେ ସେମାନେ ଥିସନ୍, ଆଉ ଇନେ ଦୁଇ ଚାରିଟା କୁକୁର କିହେ ନେଇଥନ୍ ବୁଝିଲେ କି ନାଇଁ। ଆମେ ଏଇଟା ଡେଲି ଆମେ ଜାନା ନା କରୁଛୁ, ଆପଣମାନଙ୍କ ଡିମାଣ୍ଡ ଯେ ସ୍ଥାନୀୟ ଲୋକ ବି କାମ ପାଆନ୍ତୁ, ଏଠି ପେପର ମିଲ୍ ଖୋଲୁ କି ଅନ୍ୟ ଯେକୌଣସି ପ୍ଲାଣ୍ଟ ଖୋଲୁ, କିନ୍ତୁ ଚଳଚଞ୍ଚଳ ହଉ ସମସ୍ତେ ରୋଜଗାର ପାଉ। ଠିକ୍ ଅଛି, ହଁ ଖାଲି ଲାଷ୍ଟ କମେଣ୍ଟ ଆପଣଙ୍କର, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ସମସ୍ତେ ଚାହୁଁଛନ୍ତି ଇଏ ପୁଣି କାର୍ଯ୍ୟକ୍ଷମ ହଉ ଚଳଚଞ୍ଚଳ ହଉ। ଚଳଚଞ୍ଚଳ ଆଜ୍ଞା, ଏଠି ବହୁତ ବେକାରୀ ସମସ୍ୟା ଅଛେ, ଆଉ ସମସ୍ତେ ମିଶିକିରି ନି ଚାଲିଲେ ଏ ବ୍ରୟାନଗର ଜନ ଆନ୍ଦୋଳନ କରିବା ଆଖିରେ ଦିନ ମାନକେ, ଏଇଟା ଜରୁରୀ ହେ ଇନର ବେକାରୀ ସମସ୍ୟା ଦୂର କରିବା ଲାଗି, ଏଇଟା କିଛି ବି ଅବସ୍ଥାରେ ପ୍ଲାଣ୍ଟ ହଉ ବା ସରକାର ହଉ କି ବିରୋଧୀ ହଉ, ସମସ୍ତେ ମିଶିକିରି ପ୍ରୟାସ କରିବା। ଲାଷ୍ଟ କମେଣ୍ଟ ଆପଣ କ'ଣ କହିବା ପାଇଁ ଚାହୁଁଥିଲେ? ହଁ ସାର୍, ଭାଇମାନେ ଯେଉଁ ପ୍ରପୋଜାଲ୍ ଦେଲେ, ଆଉ ସମସ୍ତଙ୍କର ଆମର ଯେଉଁ ଭାଇମାନଙ୍କର ଯେଉଁ ପ୍ରପୋଜାଲ୍ ଯେ ଓରିଏଣ୍ଟ ପେପର ମିଲ୍ରେ ରାଜନୀତି ହେବା କଥା ନୁହେଁ, ଓରିଏଣ୍ଟ ପେପର ମିଲ୍ ଚାଲୁ ଏଇଟା ସମସ୍ତେ ଚାହୁଁଛନ୍ତି ଅଞ୍ଚଳବାସୀ। ଆଉ ଯେଉଁ ପାୱାର ପ୍ଲାଣ୍ଟ କଥା କହିଲେ, ଇଟ୍ ଇଜ୍ ଅନ୍ ଦି ରେକର୍ଡ଼, ଅଫିସିଆଲ୍ ରେକର୍ଡ଼ରେ ଅଛି ଯେ ଆପଣଙ୍କର 2017 କେନ୍ଦ୍ର ସରକାର ପାଖରେ ପାୱାର ପ୍ଲାଣ୍ଟ ଚଳାଇବା ପାଇଁ କୋଇଲା ବ୍ଲକ୍ ପାଇଁ ଆଲଟମେଣ୍ଟ ହେଇଥିଲା, ଆଜ୍ଞା ତାକୁ ମିଳିନି। ସିମିଲାର୍ଲି ଅନ୍ ରେକର୍ଡ଼ ଅଛି ରାଜ୍ୟ ସରକାର ପାଖରେ ଆପଣଙ୍କର ସିମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ଯେଉଁ ର ମେଟେରିଆଲ ଲାଗେ ସେ ପ୍ଲାଣ୍ଟ ପାଇଁ ଆପ୍ଲାଏ ହେଇଥିଲା, ରାଜ୍ୟ ସରକାର ତାଙ୍କୁ ଦେଲେ ନାହିଁ, ତାଙ୍କୁ ଦେଲେ କେଉଁଠି ମାଲକାନଗିରିରେ। ଆଚ୍ଛା, ନା ନା, ଏଠିକି ଟିମ୍ ଆସିକିରି ସର୍ଭେ କରିକିରି ଯାଇଛନ୍ତି, ମାନେ ମ୍ୟାନେଜମେଣ୍ଟର ଟିମ୍ ସର୍ଭେ କରିକିରି ଗଲେ, କ'ଣ ନା ସିମେଣ୍ଟ ପ୍ଲାଣ୍ଟ ହବ ମାଲକାନଗିରିରେ, ଯେହେତୁ ତାଙ୍କୁ ଦିଆହେଲା ଆଣ୍ଡ ଇକୋନୋମିକାଲି ଏଗେନ୍ ଇଟ୍ ଇଜ୍ ନଟ୍ ଭିଜିବୁଲ, ତେଣୁକରି ହେଲାନି। ତେଣୁ ମୋର କହିବାର କଥା ହେଉଛି, ଯେମିତି ଆଉ ଜଣେ ଭାଇ କହିଲେ ଯେ ସରକାର ହଉ, ଏଠି କୌଣସି ଦଳର କଥା ନୁହେଁ, ଆମେ ବ୍ୟକ୍ତିଗତ ହିସାବରେ ନବୀନ ବାବୁ କି ବିଜେଡ଼ି କି ଶଙ୍ଖ କି ରାଜନୀତି କଥା କହୁନୁ, ଆଜି ଆପଣଙ୍କର ଅର୍ଗସ୍ ଟିଭି ତରଫରୁ ଆସିଛୁ ବୋଲି ଆମେ କହୁଛୁ ରାଜନୀତି କଥା। କଥା ହେଉଛି ଭାଇ ଯେମିତି କହିଲେ ଯେ ଏଠି ଦଳ ଲିଡ୍ କରୁଥାଇପାରେ, କିନ୍ତୁ ଦଳର ସରକାର ନୁହେଁ, ସରକାର ହେଉଛି ଓଡ଼ିଶା ସରକାର। ତ ଓଡ଼ିଶା ସରକାର ଯଦି ଚାହିଁବେ, ଓଡ଼ିଶା ସରକାରର ମୁଖ୍ୟ ଯଦି ଚାହିଁବେ, ତାହେଲେ ପୁଣି ଏ କାର୍ଯ୍ୟକ୍ରମ ହେବ, କାରଣ ଏ ଅଞ୍ଚଳ ପୁଣି ହସି ଉଠିବ, ଏ ଅଞ୍ଚଳରେ କୋଇଲା ଅଛି, ଏ ଅଞ୍ଚଳରେ ପାଣି ଅଛି, ଜମି ଅଛି, ଏଭ୍ରିଥିଙ୍ଗ ଇଜ୍ ଦେୟାର। ତେଣୁକରି ଆଜି ଯେମିତି ମୁଁ କହୁଥିଲି ପାୱାର, ଆପଣଙ୍କର ପେପର ଇଣ୍ଡଷ୍ଟ୍ରିରେ ତିନିଟା କିଙ୍ଗ ଅଛନ୍ତି, ଓରିଏଣ୍ଟ ପେପର ମିଲ୍ ଯେମିତି ଆପଣ ଯଦି ଓରିଏଣ୍ଟ ପେପର ମିଲ୍ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ଚାହୁଁଥିବ, ତେବେ ନ ସେ କୋଲ ବ୍ଲକ ପାଇଁ ଆପ୍ଲାଏ କଲେ, ସରକାରୀ ଭାବେ ବନ୍ଦ ଘୋଷଣା କରାଯାଇନି ବର୍ତ୍ତମାନ ସୁଦ୍ଧା, ଡଲମାଇଟ୍ ପ୍ଲାଣ୍ଟ ପାଇଁ ଆପ୍ଲାଏ କଲେ। ଠିକ୍ ଅଛି, ତେଣୁ ଆମେ ସାରିବା, ତେଣୁକରି ସମସ୍ତେ ମିଳିମିଶି ଯେମିତି କହିଲେ, ସମସ୍ତେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ଚାଲୁ କରିବା ପାଇଁ ଯେଉଁ ଜିନିଷ ଗୁଡ଼ାକ ଦରକାର, ମାନେ ରେଲୱେ କମ୍ୟୁନିକେସନ, ରେଲୱେ କୋଲକାତା ଟୁ ବମ୍ବେ ରୋଡ୍ ଏଇ ବାଟୁ ଯାଇଛି, ଏନ୍ଏଚ୍ ହାଇୱେ ଷ୍ଟେଟ୍ ହାଇୱେ ଏନ୍ଏଚ୍ ସବୁ ଏଇ ବାଟେ ଯାଇଛି, କୋଇଲା ଅଛି, ବଗଲରେ ପାଣି ଅଛି, ପାଣି ଆଭେଲେବୁଲ, ତାମାନେ କଞ୍ଚାମାଲ ସବୁ ଏଠି ଅଛି, ଯାହା ଯାହା ଦରକାର ଗୋଟେ ଫ୍ୟାକ୍ଟ୍ରି ଚାଲୁ କରିବା ପାଇଁ ସବୁ ଜିନିଷ ଏଠି ଅଛି। ତେଣୁ ମୁଖ୍ୟ ଯଦି ଚାହିଁବେ ଆଉ ଅନ୍ୟ ବିରୋଧୀ ଦଳ ସମସ୍ତେ ମିଶିକିରି ଯଦି କରିବେ, ତାହେଲେ ଖୋଲିପାରିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ଆମେ ସାରିବା, ମା ପଞ୍ଚାୟତକୁ ସାରିବା, କିନ୍ତୁ ତା'ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ ଏଠି ସାଧାରଣ ଲୋକଙ୍କର ଡିମାଣ୍ଡ ହେଉଛି ଯେ ପେପର ମିଲ୍କୁ ପୁନରୁଦ୍ଧାର କରାନଗଲେ ଏଠି ଯଦି ଆଉ କିଛି ବିକଳ୍ପ ଅଛି, ଅନ୍ୟ କିଛି ପ୍ଲାନ୍ ଚଳାଇବାର ଅଛି, ତୁରନ୍ତ କାର୍ଯ୍ୟକ୍ଷମ ହେଉ, ଏ ଅଞ୍ଚଳ ପୁଣି ଚଳଚଞ୍ଚଳ ହେଉ, ଶ୍ରୀ ପୁଣି ଫେରିଆସୁ। ସମୟ ସରିଛି, ମା ପଞ୍ଚାୟତକୁ ଏଇଠି ରଖିବା, ନମସ୍କାର।